काए गोरा चांदीबे तोरे हरे कृष्णा हरे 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 राम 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 हरे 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 कृष्णा गोरा चांदीबे तोरे हरे कृष्णा हरे हरे गाए गोरा चांदीबे हरे कृष्णा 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 हरे हरे एक बार बल रचना उतई सोरे एक बार एक बार बल रचना उतई सोरे एक बार बल रचना एक बार बल रचना उतई सोरे एक बार बल नंदे रानंदानी यशोदा जीवन बोला नंदे रानंदानी यशोदा जीवन बोलो नंदे नंदे रानंदानी यशोदा जीवन बोलो हरे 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 राम
घानी सोदान पुतन घसान बोला घानी सोदान ब्रह्मा भी महाना और धकारे ब्रह्मा भी महाना और धकारे ताई गोरा Thank you.
संकीर्तन की पतित पावन श्री गौरांग महाप्रभु की पतित पावन श्री नित्यानंद प्रभु की जगत गुरु श्रील प्रभुपाद की समवेत गौर भक्त वृंद की निताय गौर प्रमानंदे ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासो ततो जयमुदीरये नष्टप्रायेषु लभद्रेषु नित्यं भागवत सेवया भगवती उत्तमा श्लोके भक्तिर्भवति नैष्ठिके मुखं करोति वाचालं पंगुं लंगयते गिरिं यत्कृपा तमहं वंदे श्रीगुरुदिनतारिणे श्रीपरमानंदमाधवं हरे कृष्ण। तो समस्त भक्तमान को बहुत बहुत स्वागत आज रही रविवार प्रति भजन कार्यक्रम रे। तो आज आम एक विशेष विषय वस्तु पर आलोचना करवा जार नाम होची आदर्श गृहस्थ जीवन आइडियल फैमिली लाइफ। तो आगर भी आम आदर्श गृहस्थ जीवन विषय आलोचना करचे किंतु आज किसी विशेष कथा आलोचना करवा तो समस्ते ध्यानपूर्वक श्रवण करेंगे आ कथा शेषे जहाँ किसी प्रश्न थी से पचारि पारे ठीक अच्छे के पार्टी करें समस्ते ध्यान से शुणी। तो ये हूँ सप्तम स्कंद भागवतम अध्याय होची 14 श्लोक संख्या 2 जो विषय नाम होची आदर्श गृहस्थ जीवन। के श्रीमद् भागवतम पढ़ुं डेली डेली पढ़ुं अच्छा धन्यवाद। भागवतम माने व्यासदेव को कृत भागवतम से पढ़िया दरकार। तो समस्ते मो पर रिसाइट करेंगे। श्री नारद उवाच देखा ये समस्त गृहे स्वस्थितो राजन क्रियाः कुर्वन् यथोचितः वासुदेवार्पणं साक्षात् उपासी क्रियाः कुर्वन् यथोचितः वासुदेवार्पणं साक्षात् उपासित महामुनिन् गृहे स्वस्थितो राजन् क्रियाः कुर्वन् यथोचितः वासुदेवार्पणं साक्षात् उपासित महामुनिन् के रिसाइट करिवे पढ़ंतु गृहे स्वस्थितो राजन् क्रियाः कुर्वन् यथोचितः वासुदेवार्पणं साक्षात् उपासित महामुनिन् गृहे स्वस्थितो राजन् क्रियाः कुर्वन् यथोचितः वासुदेवार्पणं साक्षात्
उपासित महामुनीन। माताजी माने की पढ़ंतु गृहेशोवस्थितो राजन् क्रियाः कुर्वन् यथोचितः वासुदेवार्पणं साक्षात् उपासित महामुनीन। माताजी माने पढ़ंतु गृहेशोवस्थितो राजन् यथो कुर्वन् यथोचितः वासुदेवार्पणं साक्षात् उपासितत् महामुनीन्। गृहेशोवस्थितो राजन् या कुर्वन् यथोचितः वासुदेवार्पणं साक्षात् उपासित महामुनीन्। इस श्लोकर शब्दानुवाद अनुवाद भावार्थ एस सी भक्तिवेदांत स्वामी श्रील प्रभुपाद द्वारा शब्दानुवाद। श्री नारद उवाच। श्री नारद मुनि उत्तर देले गृहेषु गृहरे अवस्थितः अवस्थान करी बा गृहस्थ साधारणतः तांको स्त्री पुत्रंक सह गृहरे वास करंती। राजन हे राजा क्रियाः कार्यकलाप कुर्बन अनुष्ठान करी यथोचितः उपयुक्त गुरु और शास्त्र निर्देश अनुसार वासुदेव भगवान वासुदेव को अर्पणम अर्पण करी साक्षात प्रत्यक्ष भावरे उपासित उपासना करिबा उचित। महामुनीन महान भक्तगण। अनुवाद समस्त श्रवण करिबे। नारद मुनि उत्तर देले हे प्रिय राजा जेउ माने गृहस्थ भावरे गृहरे अवस्थान करंती सेमानकर अवश्य कर्तव्य इंद्रिय सुखभोग पई सेमानक कर्मफल भोग करिबा पई चेष्टा न करी सेमानकर जीविका निर्वाह पई सेमाने जहां अर्जन करंती ताहा सबुकु वासुदेव श्रीकृष्ण को अर्पण करिबा। भगवान कर महान भक्त मानकर संग करी एही जीवन रे वासुदेव को संतुष्ट करिबा र पंथा यथाथ भाव हृदयंगम करे। भावार्थ गृहस्थ जीवन भगवान को उद्देश्य अर्पित होगा उचित। भगवद गीतार कहुई अनाश्रित कर्म फलम कार्यम कर्म करोति जह स सन्यासी च योगी च निरर्गिन्न चाक्रिय। जो मैंने अग्निहोत्रादि कर्म त्याग कर सन्यासी व योगी नुहति जी कौनसी रकमर फल आशा न रखी तांकर कर्तव्य कर्म करती से यथार्थ सन्यासी बा जोगी ब्रह्मचारी बानप्रस्त कि सन्यासी जेपर जीवन जापन करंतु ना कहीं तार उद्देश्य केवल वासुदेव तनय भगवान श्रीकृष्ण संतोष विधान पई हेबा उचित ताहा समस्त जीवन लक्ष्य हेबा उचित। नारद मुनि ब्रह्मचारी बानप्रस्त सन्यास जीवन रो यूर लगे दिंतु ना ये हूँ यहाँ सब बंद कर दिखाँ यू लगा ये कनेक्शन दे दिखाँ सामना को ये बक्सटा को ये बड़ बक्सटा को प्रभु पचार लगे। भगवान का प्रसन्नता विधान विधि वर्णना कर बंद कर दिखा कर दिखा साक्षात उपासित महामुनीन शब्दर अर्थ हो महात्मा व भक्त साधु मानंकु साधारणतः कहुए मुनि बा चिंताशील दार्शनिक जो माने चिन्मय विषय रे आग्रही एवं महामुनीन शब्द द्वारा से ही मानकु बुझिबाकु हेबो। जो माने केवल जीवन उद्देश्य संबंध में विशद भाव अध्ययन करिसंती ताहा नुहे अधिकंतु वासुदेव को संतोष विधान करिबा पई मध्य से माने प्रकृत पक्षे युक्त से मानकु कहुए भगवत भक्त। भगवानकर भक्त संग व्यतीत वासुदेवार्पण वासुदेव श्रीकृष्ण निकट में जीवन उत्सर्ग करिवार विधि शिक्षा करा जाई पारिबो नाही। भारत वर्ष रे एही विधि निष्ठा सहकारे पालन करा जाउथला एपरिकि 50 वर्ष पूर्वे आम देखिछु बंग प्रदेश ग्राम एवं कलिकता सहर आगर श्रीमद भागवतम श्रवण करुथिले प्रत्येक लोक भागवतम श्रवण करुथिले
ପ୍ରତ୍ୟେକ ଗ୍ରାମରେ ଶ୍ରୀମଦ୍ ଭାଗବତମ୍ ପାଠ ହେଉଥିଲା ଏବଂ ତାହା ଫଳରେ ଲୋକମାନେ ଶ୍ରୀମଦ୍ ଭାଗବତମ୍ ଶ୍ରବଣ କରିବାର ସୁଯୋଗ ପାଉଥିଲେ, ଯେଉଁଥିରେ ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ସବୁକିଛି ବର୍ଣ୍ଣନା କରାଯାଇଛି, ତାହା ସ୍ପଷ୍ଟ ଭାବରେ ପରବର୍ତ୍ତୀ ଶ୍ଳୋକ ଗୁଡ଼ିକରେ ବର୍ଣ୍ଣନା କରାଯିବ। ତ ଆଜିର ରବିବାର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆଲୋଚନା କରୁଛେ ଗୃହସ୍ଥ ଜୀବନ ବିଷୟରେ, କାରଣ ସାଧାରଣତଃ ଆମର ଯେତେ ଭକ୍ତମାନେ ଅଛନ୍ତି ବା ଏ ସମାଜରେ ଯେତେ ବି ବସବାସ କରୁଛନ୍ତି ଲୋକମାନେ, ତ ସେଥିରୁ 95% ହେଉଛନ୍ତି ଗୃହସ୍ଥ, ଆଉ ଓନ୍ଲି 5% ହେଉଛନ୍ତି ବୈରାଗୀ, ବୈରାଗୀ ଜୀବନରେ ଯେଉଁମାନେ ଅଛନ୍ତି। ତେଣୁ ଏଇ ଗୃହସ୍ଥ ଜୀବନରେ ଆମର ଗୃହପାଳନ କେମିତି କରିବା, ଆମର ପରିବାର ପ୍ରତିପୋଷଣ କେମିତି କରିବା, ତାର ସବୁ ନୀତି ନିୟମ ଶିକ୍ଷା କରିବା ଦରକାର। କାହିଁକିନା ଆମେ ଯେହେତୁ ବୈଦିକ ସଭ୍ୟତାର ଶିକ୍ଷାକୁ ଆମେ ଗ୍ରହଣ କରୁନେ, ତେଣୁ ଏ ସମାଜରେ ଏ ବିଭ୍ରାଟ ସବୁ ଦେଖାହେଉଛି। ତେଣୁ ଏସବୁ ବିଭ୍ରାଟରୁ ବଞ୍ଚିବା ପାଇଁ ହେଲେ ଆମକୁ ଏଇ ନୀତି ନିୟମ ଗୁଡ଼ାକ ସବୁ ପାଳନ କରିବାକୁ ପଡ଼ିବ। ତେଣୁ ଏ ଯେଉଁ ଆଶ୍ରମ ତିଆରି କରାହେଇଛି ଏହା ଭଗବାନଙ୍କ ଦ୍ୱାରା ତିଆରି କରେ, କାରଣ ଆପଣମାନେ ଯେଉଁ ଘରେ ରହୁଛନ୍ତି, ନିଜ ପରିବାର ସାଥେ ରହୁଛନ୍ତି, ଏହା ହେଉଛି ଏକ ଆଶ୍ରମ। କେବଳ ଯେ ମନ୍ଦିରରେ ବ୍ରହ୍ମଚାରୀ ଆଶ୍ରମ ସେ ଗୋଟିଏ ନୁହଁ, ଚାରିଟା ଆଶ୍ରମ ଅଛି, ଏଇଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଭଗବାନ କହୁଛନ୍ତି କ'ଣ, ଚତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣକର୍ମ ବିଭାଗ ସହ, ଯେ ଚାରିଟା ବର୍ଣ୍ଣ ଆଉ ଚାରିଟା ଆଶ୍ରମ, ମୟା ସୃଷ୍ଟ ମୋ ଦ୍ୱାରା ସୃଷ୍ଟି କରାଯାଇଛି, ମୟା ମାନେ ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। କ'ଣ ଚାରିଟା ବର୍ଣ୍ଣ ଚାରିଟା ଆଶ୍ରମ କିଏ କହିପାରିବେ, ହାତ ଟେକନ୍ତୁ, ଚାରିଟା ବର୍ଣ୍ଣ ଚାରିଟା ଆଶ୍ରମ କ'ଣ କ'ଣ, ଚାରି ଜଣ ଜାଣିଛନ୍ତି, ଆଉ କିଏ ଜାଣିନାହାନ୍ତି, ଚାରିଟା ବର୍ଣ୍ଣ ଚାରିଟା ଆଶ୍ରମ, ଆଉ କିଏ ଜାଣିନାହାନ୍ତି, ହଁ ଶିବ ଶିବମ ପ୍ରଭୁ କହିବେ, ହଁ ଚାରିଟା ଆଶ୍ରମ, ଭେରି ଗୁଡ଼। କ'ଣ କ'ଣ ଚାରିଟା ଆଶ୍ରମ, ବ୍ରହ୍ମଚାରୀ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ଆଉ ଏଇଟା ଆଶ୍ରମ ଗଲା। କ'ଣ ଚାରିଟା ବର୍ଣ୍ଣ ଅଛି, ଚାରିଟା ବର୍ଣ୍ଣ କ'ଣ, ହଁ ଚାରିଟା ବର୍ଣ୍ଣ କ'ଣ କ'ଣ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଚାରିଟା ବର୍ଣ୍ଣ ଆଉ ଚାରିଟା ଆଶ୍ରମ, ସମସ୍ତେ ସେଇ ଭିତରେ ଅଛନ୍ତି ତ, ଚାରି ବର୍ଣ୍ଣ ଚାରି ଆଶ୍ରମ ଭିତରେ, ନା କିଏ ବାହାରେ ଅଛନ୍ତି, ଯିଏ ବାହାରେ ଅଛନ୍ତି ଆମେ ତାଙ୍କ ଭିତରୁ ନେଇ ଆସିବା ହେଲା। ତ ଚାରିଟା ବର୍ଣ୍ଣ ଆଉ ଚାରିଟା ଆଶ୍ରମ ରହିଛି, ତ ଏହା ସୃଷ୍ଟି ହେଇଛି କାହାଙ୍କ ଦ୍ୱାରା, ଭଗବାନଙ୍କ ଦ୍ୱାରା। କିନ୍ତୁ ସମାଜରେ ବର୍ତ୍ତମାନ ଅନେକ ସବୁ କଳୁଷିତ ପ୍ରଥା ଗଳି ଉଠିଛି, ଏଇ ଚାରି ବର୍ଣ୍ଣ ଚାରି ଆଶ୍ରମକୁ ଛାଡ଼ିକରି ଆମେ ସବୁ ନିଜ ମନ ମୁତାବକ କିଛି ଧର୍ମ ଗ୍ରହଣ କରିଛେ, କିଛି କିଛି ଜାତି ସୃଷ୍ଟି କରିଛେ, ହଁ ଛୁଆଁ ଅଛୁଆଁ ଭେଦଭାବ ସୃଷ୍ଟି କରିଛେ। ତ ଏହା ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇନି, ଏକା ଦ୍ୱାରା ସୃଷ୍ଟି ହେଇଛି, ଆମମାନଙ୍କ ଦ୍ୱାରା ସୃଷ୍ଟି ହେଇଛି। କିନ୍ତୁ ଏଇ ଯେଉଁ ଚାରିଟା ବର୍ଣ୍ଣ ଚାରିଟା ଆଶ୍ରମ ଭଗବାନ ସୃଷ୍ଟି କରିଛନ୍ତି, ଭଗବାନ ଏଥିରେ କିଛି ପ୍ରଭେଦ ରଖିନାହାନ୍ତି, ଯାହାର ଯେଉଁ ଭଳିଆ ଗୁଣ ଅଛି କର୍ମ ଅଛି ସେଇ ଅନୁସାରେ ଭଗବାନ ତାଙ୍କୁ ସେଇ କ୍ୟାଟେଗୋରିରେ ଆଣୁଛନ୍ତି। କିଏ କହିବେ ମୁଁ ଅଟେ କ'ଣ ବ୍ରାହ୍ମଣ, ହଁ ସେ ବ୍ରାହ୍ମଣ ହେଇପାରନ୍ତି, ବ୍ରାହ୍ମଣ କୂଳରେ ଜନ୍ମ ହେଇପାରନ୍ତି, ଯଦି ତାଙ୍କ ପାଖରେ ବ୍ରାହ୍ମଣର ଗୁଣକର୍ମ ଥିବ ତାଙ୍କୁ ବ୍ରାହ୍ମଣ କୁହାଯାଇପାରିବ। ଯଦି ଜଣେ ଶୂଦ୍ର କୂଳରେ ଜନ୍ମ ହେଇଛନ୍ତି କିନ୍ତୁ ତାଙ୍କ ପାଖରେ କ'ଣ ଅଛି ବ୍ରାହ୍ମଣର ଗୁଣ ଅଛି, ତାହେଲେ ତାଙ୍କୁ କ'ଣ କୁହାଯିବ, ବ୍ରାହ୍ମଣ କୁହାଯିବ, କୁହାଯିବନି, କ'ଣ କୁହାଯିବ, ଶୂଦ୍ର କୁହାଯିବ, କ'ଣ କୁହାଯିବ, ବ୍ରାହ୍ମଣ କୁହାଯିବ। କାହିଁକି କୁହାଯିବ ନା, ଭଗବାନ କହୁଛନ୍ତି ପରା ଗୁଣକର୍ମ ବିଭାଗ ସହ, କୌଣସି କୂଳ ଧର୍ମରେ ଜନ୍ମ ହେଲେ ତାଙ୍କୁ ସେଇ ବ୍ୟକ୍ତି ବୋଲି କୁହାଯିବନି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର କୁହାଯିବନି, ଯଦି ତାଙ୍କ ପାଖରେ ସେଇ ଗୁଣ ଥିବ, ସେ ଯଦି ସେ କର୍ମ କରୁଥିବେ, ଯେମିତି ଜଣେ ହାଇକୋର୍ଟର ଜଜ୍ ସେ ତାଙ୍କର ପାଠ ପଢ଼ିକିରି ସାର୍ଟିଫିକେଟ୍ ପାଇକିରି ସେ ଚାକିରି କରିଛନ୍ତି କ'ଣ ହାଇକୋର୍ଟ ଜଜ୍, ତାଙ୍କୁ ଆମେ କହୁଛେ ଇଏ ହାଇକୋର୍ଟର ଜଜ୍ ବୋଲି, ତାଙ୍କ ପୁଅଙ୍କୁ ବି କହିବା କି ସେ ହାଇକୋର୍ଟର ଜଜ୍, କହିବା ନାଇଁ ଆପଣ ହାଇକୋର୍ଟ ଜଜ୍ଙ୍କର ପୁଅ ଯେହେତୁ ଆପଣ ବି ହାଇକୋର୍ଟର ଜଜ୍, କହିବା ନା ଯେତେବେଳେ ପର୍ଯ୍ୟନ୍ତ ସିଏ ଶିକ୍ଷା ଲାଭ କରି ନିଜର ସାର୍ଟିଫିକେଟ୍ ସେ ଯୋଗ୍ୟତା ହାସଲ ନ କରିଛନ୍ତି ସେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କୁ ଜଣେ ଜଜ୍ ଭାବେ ଗ୍ରହଣ କରିବା ନାହିଁ। ସେଭଳି ଯେତେବେଳେ ପର୍ଯ୍ୟନ୍ତ ଜଣଙ୍କ ପାଖରେ ବ୍ରାହ୍ମଣର ଗୁଣ ବା ଯିଏ କ୍ଷତ୍ରିୟ କୂଳରେ ହେଇ ଜନ୍ମ ହେଇଛି ତା କ୍ଷତ୍ରିୟର ଗୁଣ ଯଦି ବିକଶିତ ନ ହେଇଛି, ତା ପାଖରେ ଯେଉଁ ପ୍ରକାର ଗୁଣ ଦେଖାଯାଉଛି, ତ ତାଙ୍କୁ ସେଇ ଗୁଣର ଅଧିକାରୀ କୁହାଯିବ। କିଛି ଭକ୍ତ ପ୍ରଭୁଜୀ ପରମଶୁ ଭକ୍ତମାନେ ଆସିଛନ୍ତି, ବସିବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ।
तो चारि वर्ण चारि आश्रम तेणुक जो मैंने जहाँ पाखे जो गुण आश्रम अच्छी गुणकर्म अच्छे से अनुसार से आम विभाजन करवा तेणु आप देखि आम अंतराष्ट्रीय कृष्ण भावनामृत संघरे प्रभुपाद समस्त कौन या फर्स्ट क्लास ब्राह्मण कर अनेक प्रथा थिला आगुरु गृहस्थ भक्त मानको एते गुरुत्व दि जाऊनथला किंतु प्रभुपाद जेतेबेले ए वर्णाश्रम धर्म को पुनः प्रतिष्ठा करिले ए गृहस्थ धर्म विषय समस्त आलोकपात करिले आ गृहस्थ मानकर महत्व को मध्ये आलोकपात करिले आउ ए होचे ब्रह्मचारी आश्रम परवर्ती आश्रम होचे गृहस्थ आश्रम जणे व्यक्ति 25 वर्ष पर्यंत ब्रह्मचारी भाव जीवन जापन करे ब्रह्मचारी जग गृहाश्रम जगनता ब्रह्मचारी हृदय मम वक्षस्थलात् वनिवास सन्यासो शिरसे स्थितः एकादश स्कंदरे श्रीमद्भागवतमरे यही चतुर्वर्ण्य विषय वस्तु भगवान कृष्ण यह उपदेश दौंते जे भगवान जघन रु सृष्टि होती गृहस्थ मान भगवान शरीर रु सृष्टि होपण मैंने समस्त भगवान शरीर रु सृष्टि ब्रह्मचारी हृदय मम भगवान हृदय होती ब्रह्मचारी मान बक्षस्थलात् वनिवास जो मैंने गृहस्थ आश्रम पर वनगमन करानप्रस्थ आश्रम प्रवेश करते भगवान बक्षस्थल आन्यास शिरसे स्थित जो मैंने सन्यासी यही तीन ये चारि आश्रम श्रेष्ठ आश्रम जो मैंने सन्यासी से मैंने भगवान मस्तक सृष्टि से मैंने सब श्रेष्ठ तेणु ब्राह्मण क्षत्रिय वैश्य शूद्र ब्रह्मचारी गृहस्थ वानप्रस्थ सन्यास यही आठटा जाक मध्य श्रेष्ठ किए सन्यास आश्रम तेणु ये गृहस्थ सृष्टि भगवान शरीर रु तेणु ये जो मनुष्य जीवन में आपण मैंने गृहस्थ जीवन अच्छा तार अर्थ आपण मैंने भावतुनि कि आपण मैं डिग्रेडेड हो जाती अर्थात पतन पतनाभिमुखी हो जाती जेहेतु गृहस्थ आश्रम जंजाल पशि जाइंट ना यही आश्रम भगवान द्वारा सृष्टि कराई आश्रम गुरुत्व अच्छी महत्व अच्छी आपण कहीं भावे कि आम गृहस्थ आश्रम आम जीवनटा नष्ट कि नष्ट कारण 25 वर्ष पर्यंत हो ब्रह्मचारी आश्रम पर गृहस्थ आश्रम तो जड़े 25 वर्ष पर्यंत ब्रह्मचारी आश्रम पर चाहिए गृहस्थ आश्रम प्रवेश करंबा से डायरेक्ट सन्यास आश्रम प्रवेश कर गृहस्थ आश्रम वानप्रस्थ आश्रम आवश्यकता ना कि जी गृहस्थ आश्रम प्रवेश करेंगे से पुणी 50 वर्ष पर कड़े जी 51 51 माने कपिलास जंगल कपिलास वन को जीवे 51 एकुटिया कपिलास वन में प्रवेश करेंगे से बाघ बालों साथ कौन करेंगे जिन चैतन्य महाप्रभु करते ना झारखंड वन जा भजन कीर्तन करेंगे 51 अर्थात वानप्रस्थ आश्रम तापर जिते परिपक्व जड़े हो वानप्रस्थ आश्रम से कौन कर ना सन्यास आश्रम प्रवेश कर सन्यासी हम तेणु यही प्रथा सब आम रही परंपरा रे तेणु यही ब्रह्मचारी आश्रम सन्यास आश्रम जो गुरुत्व रही गृहस्थ आश्रम से गुरुत्व रही तेणु ये गृहस्थ आश्रम अनेक गुड़े किसी नियम अच्छे जहाँ को आम समस्ते पालन करें आम आइडियल गृहस्थ हो पार दुईटा अच्छे जो मैंने बहुत जीवन था किसी जन को कहुए गृहस्थ आज को कहुए गृह मेधी तेणु आपन को कैटेगरी आपने वर्तमान चूज करूँ आपण मैंने डिसाइड करूँ भावतु जो मुझे कौ कैटेगरी अच्छी तो गोटे हूँ गृहस्थ आ गोटे हूँ गृह मेधी तो गृहस्थ क्या कहुए गृहमेधी क्या कहुए ना जो व्यक्ति भगवान ठारे निजकू समर्पण कर निजक मनस्थ कर नहीं कि मुझे कृष्णकर सेवक आ पूर्ण रूप से कृष्ण द्वारा दि जाइवा नियम जहाँ को कहुए धर्म धर्म तो साक्षात भगवत प्रणीतम भगवान को द्वारा प्रणयन करम को जो मैंने पालन करुँचे कहुए गृहस्थ जो मैंने पालन करूना से कौन कहुए गृहमेधी गृहेशु गृहमेधी नाम आ गृहस्थ मैंने कौटिक जी वैकुंठ जगत को जी आ गृहमेधी कौटिक जी जमराज पाखक जी सेठी दुख कष्ट पाइबापी समस्त आम बर्तमान उपभोग करने चिंता करूचे गृहमेधी जो मैंने
ସେମାନଙ୍କର ଭଗବାନଙ୍କର ଭକ୍ତିରେ ତାଙ୍କର କୌଣସି ଉଦ୍ଦେଶ୍ୟ ହିଁ ନାହିଁ। ତାଙ୍କର ଉଦ୍ଦେଶ୍ୟ ମୁଁ କିଭଳି ମୋର ଇନ୍ଦ୍ରିୟ ତୃପ୍ତି କରିପାରିବି, ମୁଁ କିଭଳି ଅନେକ ଅର୍ଥ ଏକଠା କରିପାରିବି, ମୁଁ କିଭଳି ସୁଖୀ ହୋଇପାରିବି, ଏଇ କଥା ଯିଏ ସବୁବେଳେ ଚିନ୍ତା କରେ ସିଏ ହେଉଛି ଗୃହବେଦୀ। କିନ୍ତୁ ଭଗବାନଙ୍କର ଭକ୍ତ କ'ଣ ଚିନ୍ତା କରେ ନା, ମୁଁ ହେଉଛି ଭଗବାନଙ୍କର ସେବକ, ଭଗବାନଙ୍କର ସେବା କରିବି, ଭଗବାନଙ୍କର ବାଣୀ ପ୍ରଚାର କରିବି, ଭଗବାନଙ୍କର ନାମ ଜପ କରିବି, ଭଗବାନଙ୍କର ଭକ୍ତି କରିବି, ଏଇଟା ହେଉଛି ଜଣେ ଗୃହସ୍ଥର ଧର୍ମ, ଜଣେ ଗୃହସ୍ଥର ଉଦାହରଣ। ତେଣୁ ଆପଣମାନେ ଭାବନ୍ତୁ ଆପଣ କେଉଁ କ୍ୟାଟେଗୋରି ଆସୁଛନ୍ତି, କିନ୍ତୁ ଆପଣମାନେ ଭାବିବେ କି ଆମେ ତ ଏସବୁ ତ କିଛି କରୁନୁ, ତାହେଲେ ଆମେ ଗୃହମେଦୀ କ'ଣ ଆମ ଜୀବନ ନଷ୍ଟ ହୋଇଯିବ? ନାହିଁ, ଯଦି ଆମେ କରୁନେ ତାହେଲେ ଆମେ ଆଜିଠାରୁ ଅଭ୍ୟାସ କରିବା ପାଇଁ ଯୋଜନା କରିବା, ପାଳନ କରିବା ପାଇଁ ପ୍ରୟାସ କରିବା। ଅନେକ ଗୃହମେଦୀମାନେ ଏ କୃଷ୍ଣ ଭାବନାମୃତକୁ ଆସିବା ଦ୍ୱାରା ସେମାନେ ମଧ୍ୟ ତାଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିଛନ୍ତି, ସେମାନେ ମଧ୍ୟ ଉଚିତ ରାସ୍ତାକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ଆପଣମାନେ ବି କାହିଁକି ପ୍ରାପ୍ତ ହୋଇପାରିବେନି? କିନ୍ତୁ ଯଦି ଆପଣମାନେ ଏଇ ଭକ୍ତିମୟ ଜୀବନକୁ ଗୁରୁତ୍ୱ ପ୍ରଦାନ କରିବେ ତାହେଲେ ଆପଣମାନେ ପ୍ରକୃତରେ ଗୃହସ୍ଥ ହୋଇପାରିବେ। ନହେଲେ ଆମେ ଆମର ଜୀବନଯାପନ କରୁଛେ ଗୃହମେଦୀ ଭାବରେ। ଗୃହମେଦୀ ଅର୍ଥ କ'ଣ ବୁଝିପାରୁଛନ୍ତି ତ? ଯେମିତି ଗୋଟେ ଗଧ, ଗୋଟେ ଗଧକୁ ଜାଣିଛନ୍ତି ନା, ଗଧ କ'ଣ କରେ, ତା ମାଲିକ ଦିନସାରା ତାକୁ ଖଟେଇବ। କେମିତି ଖଟେଇବ? ଗୋଟେ ତା ମୁଣ୍ଡ ଉପରେ ଗୋଟେ ଲମ୍ବା ବାଡ଼ି ଲଗେଇଦେବ, ଆଉ ବାଡ଼ି ଆଗରେ ଗୋଟେ ଗାଜର ଝୁଲେଇଦେବ, କଚାଲ ଗାଜର ଖାଇବୁ। ସେ ଭାବରେ ମୋ ମାଲିକଟା ବହୁତ ବଢ଼ିଆ ଲୋକ, ମୁଁ ତାକୁ କ'ଣ ଦେଉଛି ନା ଗାଜର ଖାଇବାକୁ ଦେଉଛି। ସେ ତ ଆଗକୁ ଯିବ, ଗାଜରଟା ଆଗକୁ ପଳେଇବ, ପୁଣି ଆଉ ଟିକେ ବାଟକୁ ଯାଇଥିବ, ପୁଣି ଆଗକୁ ପଳେଇବ। ତ ସେ କଠିନ ପରିଶ୍ରମ କରି କରି ଶେଷରେ କ'ଣ ହେବ, ଯେତେବେଳେ ତା'ର କାମ ସରିବ ତା ମାଲିକ କ'ଣ କରିବ, ସେ ଗାଜରଟା କାଢ଼ିକିରି ସବ୍ଜି କରି ଖାଇଦେବ, ତା ପରଦିନ ଆଉ ଗୋଟେ ଗାଜର ଲଗେଇକିରି ପୁଣି ତାକୁ ଦୌଡ଼ିବ। ତ ଏଇଭଳିଆ ଜୀବନଯାପନ ହେଉଛି ଗୃହମେଧିଙ୍କର, ଯିଏକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ଖାଲି ଦୌଡ଼ନ୍ତି, କିଛି ଉଦ୍ଦେଶ୍ୟ ନାହିଁ, ଜୀବନକୁ ସାର୍ଥକ କରିବାର କିଛି ଉଦ୍ଦେଶ୍ୟ ହିଁ ତାଙ୍କର ନାହିଁ, କେବଳ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଦୌଡ଼ୁଛନ୍ତି। କିନ୍ତୁ ଜଣେ ଗୃହସ୍ଥ ସେ ବି ଦୌଡ଼ୁଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଅଛି କାହିଁକି, ଯେ ମୁଁ ପରିଶ୍ରମ କରୁଛି, ଅର୍ଥ ଉପାର୍ଜନ କରୁଛି, ଏହାର ଉଦ୍ଦେଶ୍ୟ ହେଉଛି ମୋ ପରିବାର କେମିତି ସୁସ୍ଥ ମନରେ ଭଗବାନଙ୍କର ଭକ୍ତି କରିପାରିବେ। କିନ୍ତୁ ଜଣେ ଗୃହମେଦୀ କ'ଣ ଭାବୁଛି, ଅଧିକା ଅର୍ଥ ହେଲେ କେମିତି ଯାଇକି ଆମେ ବୁଲିବୁ କୁଆଡ଼େ, କିନ୍ତୁ ପଇସା ଖର୍ଚ୍ଚ କରିବୁ, ଚିକେନ ମଟନ ଖାଇବୁ, ପୁରୀରେ ଯାଇକି କଙ୍କଡ଼ା ଝୋଳ ଖାଇବୁ, ଏଇସବୁ ଚିନ୍ତା କରନ୍ତି ଲୋକମାନେ। ଲୋକମାନେ ଯାଆନ୍ତି ପୁରୀ ବୁଲିବା ପାଇଁ, ଯେତେବେଳେ ଟିକେ ଏନ୍ଜୟ କରିବାକୁ ଚାହାନ୍ତି ସେମାନେ ଯାଆନ୍ତି ପୁରୀ ବୁଲିବା ପାଇଁ। ଆଉ ପୁରୀରେ କ'ଣ ଏନ୍ଜୟ କରନ୍ତି ନା, ସମୁଦ୍ର ସି ବିଚ୍ରେ ଗାଧେଇବେ, ହୋଟେଲରେ ରହିବେ, ଦାମୀ ଦାମୀ ହୋଟେଲରେ ରହିବେ, ସେଠୁ କଙ୍କଡ଼ା ଝୋଳ ଖାଇବେ, ଖାଇକିରି ଘରକୁ ଆସିବେ। ନା କୁଆଡ଼େ ଯାଇଥିଲୁ, ନା ପୁରୀ ଯାଇଥିଲୁ, ନା ଜଗନ୍ନାଥଙ୍କୁ ଦର୍ଶନ କଲେ, ନା ସେ କିଏ, ଆମେ ତ କଙ୍କଡ଼ା ଝୋଳ ଖାଇକି ଆସିଲୁ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ହୋଇନଥିବ ଲୋକଙ୍କର। ତେଣୁ ଏମାନେ ହେଉଛନ୍ତି ଗୃହମେଧି। ତେଣୁ ଗୃହସ୍ଥ ଯିଏ ସିଏ ଜୀବନର ଉଦ୍ଦେଶ୍ୟକୁ ବୁଝିଥାଏ, ତେଣୁ ସିଏ ପୁରୀ ଭାଇ କାହିଁକି ନା ଭକ୍ତିରେ ଉତ୍ସାହ ପ୍ରେରଣା ପାଇବା ପାଇଁ। ତେଣୁ ଅନେକ ଗୁଡ଼ିଏ ସବୁ ନିୟମ ଦିଆହେଇଛି ଭାଗବତମରେ ଯେ ଜଣେ ଗୃହସ୍ଥ କିଭଳି ଜୀବନଯାପନ କରିବା ଦରକାର। ପ୍ରଥମତଃ ଜଣେ ଗୃହସ୍ଥ ଯେତେବେଳେ ବିବାହ କରେ, ଯେତେବେଳେ ଜଣେ ଗୃହସ୍ଥ ଆଶ୍ରମ ପ୍ରବେଶ କରେ, ତ ତା'ର ଉଦ୍ଦେଶ୍ୟ ହେଉଛି ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଅର୍ଥାତ୍ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ସେ ଭାର୍ଯ୍ୟା ଗ୍ରହଣ କରେ, ସ୍ତ୍ରୀ ଗ୍ରହଣ କରେ, ବା ଜଣେ ସ୍ତ୍ରୀ ତା'ର ସ୍ୱାମୀକୁ ଗ୍ରହଣ କରେ। ତାପରେ କ'ଣ ହୁଏ, ଆଉ ସେ ପୁତ୍ର କାହିଁକି ସେ ପ୍ରାପ୍ତି କରିବା ପାଇଁ ଚାହେଁ ନା, ସେ କିଭଳି ଭଗବାନଙ୍କର ଭକ୍ତ ହେବ। ପୁତ୍ର ଶବ୍ଦର ଅର୍ଥ ଯିଏ ଆମକୁ ପୁତ୍ ନାମକ ନର୍କରୁ ଉଦ୍ଧାର କରେ। ନର୍କ ଜାଣିଛନ୍ତି ସମସ୍ତେ ତ, ଦେଖିଛନ୍ତି, କେବେ ଯିବେ ବୁଲିକି ଆସିବେ, ହଁ ଗୋଟେ ଟିକେଟ୍ କାଟିବେ, ଟିକେ ନର୍କ ବୁଲିକି ଆସିବେ। ତ ନର୍କରେ ଗୋଟେ ନର୍କ ଲୋକ ଅଛି, ତା ନାଁ ହେଉଛି ପୁତ୍ ନାମକ ନର୍କ। ସେଇ ନର୍କକୁ ପିତାମାତାମାନେ ଯାଆନ୍ତି, କାହିଁକି ନା ସେ ଯଦି ନିଜର ପୁତ୍ରକୁ ଠିକ୍ ଢଙ୍ଗରେ ଶିକ୍ଷା ଦେଇନଥିବେ, ସେ ଯଦି ପୁତ୍ର କୌଣସି ପାପାଚାର ଅନାଚାର କଲା, ପିତାମାତାମାନେ କେଉଁଠିକି ଯିବେ, ପୁତ୍ ନାମକ ନର୍କକୁ, ସେଇଠି ତାଙ୍କୁ ଦଣ୍ଡ ମିଳିବ। ତେଣୁ ପୁତ୍ର ଯଦି ଭଗବାନଙ୍କର ଭକ୍ତ ହୁଏ, ସେ ପିତାମାତାଙ୍କୁ ପୁତ୍ ନାମକ ନର୍କରୁ ଉଦ୍ଧାର କରିପାରେ। ତେଣୁ ପୁତ୍ର ଶବ୍ଦର ଅର୍ଥ ହେଉଛି ଯିଏ ପୁତ୍ ନାମକ ନର୍କରୁ ଆମକୁ ଉଦ୍ଧାର କରିପାରିବ, ପୁତ୍ର ବା ପୁତ୍ରୀ ଉଭୟ। ତେଣୁ ଯଦି ସେ ଭକ୍ତ ନହେଲା, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, କାହିଁକିନା ସେ ପୁତ୍ରର ଯେଉଁ ବା ସନ୍ତାନର ଜନ୍ମ ହୋଇଥାଏ ତା'ର ମାର୍ଗ ହେଉଛି ଗୋଟିଏ,
ଯେଉଁଠାରେ ଆମେ ମୂତ୍ର ବା ପରିସ୍ରା କରୁ ଯେଉଁ ଦ୍ୱାର, ସେଇ ଦ୍ୱାରରେ ଗୋଟେ ସନ୍ତାନ ମଧ୍ୟ ଜନ୍ମ ହୁଏ। ଯଦି ସେ ପୁତ୍ର ନହେଲା, ସେ ହେଉଛି ମୂତ୍ର, ଅର୍ଥାତ୍ ଗୋଟେ ୱେଷ୍ଟ ପ୍ରଡକ୍ଟ, ସେ ସଂସାର ପାଇଁ ଗୋଟେ ଭାର। ତେଣୁ ପୁତ୍ର ସବୁବେଳେ ପୁତ୍ର ହେବା ଦରକାର, ୱେଷ୍ଟ ପ୍ରଡକ୍ଟ ହେବା କଥା ନୁହଁ। ତ ସେଭଳି ତାଙ୍କର ସନ୍ତାନ ନିଜର ପିତାମାତାଙ୍କୁ ଉଦ୍ଧାର କରିବା ଦରକାର। ତେଣୁ ଏଇଥିପାଇଁ ସେ ବିବାହ କରିବେ, ପୁତ୍ରାର୍ଥେ କ୍ରିୟତେ ଭାରିଆ। ଆଉ ସେ ପୁତ୍ର କ'ଣ ହେବ, ଭଗବାନଙ୍କର ଭକ୍ତ ହେବ। ତାପରେ କ'ଣ ନା, ସେ ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ ଅର୍ଥ ଆବଶ୍ୟକ ଜଣେ ଗୃହସ୍ଥ ପାଇଁ। ଆପଣମାନେ କରୁଛନ୍ତି ନାହିଁ, ଆପଣମାନେ କହିବେ କି ଆମେ ତ ଗୃହସ୍ଥ ଲୋକ, ଚାକିରି ବାକିରି କରିବା ଦରକାର ନାହିଁ, ସର ଘର ଦ୍ୱାର ଚଲ ହରିଦ୍ୱାର, ହରିଦ୍ୱାର ଯାଇ କ'ଣ କରିବେ ସେଠି। ତେଣୁ ଆମକୁ ଗୃହସ୍ଥ ଆଶ୍ରମରେ ଅଛେ ମାନେ ଆମର କିଛି କର୍ତ୍ତବ୍ୟ ଅଛି, ଆମକୁ କର୍ମ କରିବାକୁ ପଡ଼ିବ, ଅର୍ଥ ଉପାର୍ଜନ ନିତାନ୍ତ ଆବଶ୍ୟକ ଅଛି। ତେଣୁ ଏଇ ଯେଉଁ ଅର୍ଥ ଉପାର୍ଜନ ଆମେ କରିବା, ଏହାର ଉଦ୍ଦେଶ୍ୟ ରହିବ, ଆଜିର ଦିନକୁ ଅଛି, ଇନ୍ଦ୍ରିୟ ସୁଖଭୋଗ ପାଇଁ କରିବାନି, ଯେ ମୁଁ ଅଧିକା ପଇସା ରଖିବି ଆଉ ଗୋଟେ 50 କୋଟି ଟଙ୍କାର ବଙ୍ଗଲା ବନେଇବି, ଆଉ ଗୋଟେ ସୁନ୍ଦର ବେଡ୍ ବନେଇବି, ସୁନ୍ଦର କିଚେନ୍ ବନେଇବି, ସୁନ୍ଦର ଡାଇନିଂ ବନେଇବି, ସବୁ ଚିନ୍ତା କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା। କାହିଁକି ନା, କେବଳ ଇନ୍ଦ୍ରିୟ ଉପଭୋଗ କରିବା ପାଇଁ। ଆଉ ଭୌତିକ ଜଗତରେ ସବୁଠାରୁ ବଡ଼ ଇନ୍ଦ୍ରିୟ ଉପଭୋଗ କେଉଁଟା, ଯୌନ ଜୀବନ, ସେକ୍ସୁଆଲ ଲାଇଫ, ଏଇଟାକୁ ଲୋକମାନେ ଭାବନ୍ତି ସବୁଠାରୁ ବଡ଼ ଇନ୍ଦ୍ରିୟ ତୃପ୍ତି। କିନ୍ତୁ ଏଇ ଇନ୍ଦ୍ରିୟ ତୃପ୍ତି, ଏଇ ଭୋଗ ଦିନେ ଆମକୁ ରୋଗରେ ପରିଣତ କରିଦେବ। କେହି ଭୋଗ କରିକି ଆଜି ପର୍ଯ୍ୟନ୍ତ ସୁଖୀ ହେଇନାହାନ୍ତି, ଯିଏ ଭୋଗ କରିଛି ସିଏ ରୋଗୀ ହେଇଛି, ଯିଏ ବି ଆଉ ସେ କଷ୍ଟ ପାଇଛି। ତେଣୁ ଏଇ ଇନ୍ଦ୍ରିୟ ତୃପ୍ତିର କାମନା ଆମକୁ ଏଇ ଭୌତିକ ଜଗତରେ ବାନ୍ଧିକି ରଖେ। ଆଉ ଯାହାର ଇନ୍ଦ୍ରିୟ ତୃପ୍ତି କାମନା ରଖିକିରି ମୃତ୍ୟୁବରଣ କରେ, ଭଗବାନ ତାକୁ ଏଭଳିଆ ଶରୀର ଦିଅନ୍ତି ପରଜନ୍ମରେ, ସେ ଇନ୍ଦ୍ରିୟ ତୃପ୍ତି କରି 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 ଶେଷରେ ସେ ଏଭଳି ପତନ ସ୍ତରକୁ ଚାଲିଯାଇଥିବ ଯେ ତାର ଉଦ୍ଧାରର ରାସ୍ତା ହିଁ ନଥିବ। ପଶୁ ପକ୍ଷୀ କୀଟ ପତଙ୍ଗ ଇତର ଯୋନି ମିଳିବ, ତ ସେଇ ଶରୀରରେ ଆପଣମାନେ କେତେ ଇନ୍ଦ୍ରିୟ ଉପଭୋଗ କରୁଛନ୍ତି କରନ୍ତୁ। ଯଦି କିଏ ଚାହୁଁଛନ୍ତି ସେଭଳିଆ ଜୀବନ, ତାହେଲେ ଏଇ ଜନ୍ମରେ ଇନ୍ଦ୍ରିୟ ତୃପ୍ତି କରିବେ, ପରଜନ୍ମରେ ବି ସେଭଳିଆ ଇନ୍ଦ୍ରିୟ ତୃପ୍ତି ମିଳିବ। କିନ୍ତୁ ଭକ୍ତମାନଙ୍କୁ କେଉଁଭଳିଆ ଇନ୍ଦ୍ରିୟ ତୃପ୍ତି ମିଳେ ଜାଣିଛନ୍ତି, ଭଗବାନଙ୍କର ସେବା କରିକିରି। ଆପଣ ଦେଖିବେ ମନ୍ଦିରରେ କେଉଁଠି କିଛି ଅସନା ହୋଇକି ପଡ଼ିଥିବ, ସଫା ନଥିବ, ଆପଣ ଆସିବେ ଝାଡ଼ୁ ଧରିକି ତାକୁ ସଫା କରିବେ, ତାକୁ କ୍ଲିନ୍ କରିବେ, କାର୍ପେଟ୍ ପକାଇବେ, ଭଲକି ସଫା କରିକି ଆପଣ ରଖିବେ। ତାପରେ ତ ଭକ୍ତମାନେ ଆସି ଆପଣମାନେ ଅନୁଭବ କରିବେ ସେଇ ଆନନ୍ଦଟା, ସେଇଟା ହିଁ ହେଉଛି ଆମର ଇନ୍ଦ୍ରିୟ ତୃପ୍ତି। ଯେ ଭଗବାନ ଯେଉଁଥିରେ ଖୁସି ହେଉଛନ୍ତି, ଭକ୍ତମାନେ ଖୁସି ହେଉଛନ୍ତି, ସେଇଟା ହେଉଛି ଆମର ଇନ୍ଦ୍ରିୟ ତୃପ୍ତି। ହଣ୍ଡା ବାସନ କୁସନ ସବୁ ଗଦା ହୋଇଥିବ, ମାନେ ସବୁ ଅସନା ହୋଇକି ଥୁଆ ହୋଇଥିବ, ଆପଣମାନେ ଯିବେ ତାକୁ ସଫା କରିକିରି ପୁରା ଚିକଣ କରିକିରି ଆପଣ ଆଣିକି ତାକୁ ଷ୍ଟୋର୍ ରୁମ୍ରେ ରଖିଦେବେ। ଆପଣ ତାପରେ ଯେଉଁ ସନ୍ତୁଷ୍ଟି ଅନୁଭବ କରିବେ, ଯିଏ ସେବା କରିଛନ୍ତି ସେ ତା'ର ଅନୁଭବ କରିବେ, ସେଇଟା ହେଉଛି ଭକ୍ତମାନଙ୍କର ଇନ୍ଦ୍ରିୟ ତୃପ୍ତି। କିନ୍ତୁ ଗୋଟେ ଭୌତିକ ଜଗତ ଲୋକ ତା'ର ଚେତନା ସବୁବେଳେ ଯୌନ ପିପାସା ଉପରେ ଥାଏ, ଆଉ ଗୃହସ୍ଥ ଆଶ୍ରମ ସେଇ ଉପରେ ପର୍ଯ୍ୟବେସିତ କରିଦେଇଥାନ୍ତି ଲୋକମାନେ। ସେମାନେ ଭାବନ୍ତି ଯେ ଆମର ଗୃହସ୍ଥ ଜୀବନରେ ପ୍ରବେଶ କଲୁ, ଉଦ୍ଦେଶ୍ୟ କ'ଣ ନା, ଏବେ ଲାଇସେନ୍ସ ମିଳିଗଲା ଆମକୁ ଇନ୍ଦ୍ରିୟ ତୃପ୍ତି କରିବାର, କାରଣ ଆମେ ବିବାହ କରିନଥିଲୁ, ଆମ ପାଖରେ ଲାଇସେନ୍ସ ନଥିଲା, ତେଣୁ ଏବେ ବିବାହ ହୋଇଗଲା, ଏବେ ଲାଇସେନ୍ସ ମିଳିଗଲା, ଲାଇସେନ୍ସ ମିଳିଲା ଏଇଭଳିଆ କେଉଁ ଡ୍ରାଇଭିଂ ଲାଇସେନ୍ସ, ଏବେ ଯେତେ ପାରୁଛ ଇନ୍ଦ୍ରିୟ ତୃପ୍ତି କର ନା। ସେଇଥିପାଇଁ ଭଗବାନ ଗୃହସ୍ଥାଶ୍ରମ ସୃଷ୍ଟି କରିନାହାନ୍ତି, ଭଗବାନ ଗୃହସ୍ଥାଶ୍ରମ ସୃଷ୍ଟି କରିଛନ୍ତି ଏକ ମହତ୍ ଉଦ୍ଦେଶ୍ୟ ନେଇକିରି, ଯେ ଯେତେବେଳେ ଜଣେ ଗୁରୁଙ୍କର ଆଶ୍ରମରେ ରହିକରି ଶିକ୍ଷା ଗ୍ରହଣ କରେ, ବ୍ରହ୍ମଚାରୀ ଗୁରୁକୁଲେ ବସନ୍ତ ଗୁରୁର ହିତ, ଗୁରୁଙ୍କର ହିତ ସାଧନ ପାଇଁ ଜଣେ ବ୍ରହ୍ମଚାରୀ ଗୃହସ୍ଥ ଗୁରୁଙ୍କ ଆଶ୍ରମରେ ରୁହେ, ସେଠୁ ଶିକ୍ଷା ଲାଭ କରେ। ଶିକ୍ଷା ଲାଭ ଯେତେବେଳେ ସରିଯାଏ, ସେତେବେଳେ ଗୁରୁ ତାକୁ ଅପସନ୍ ଦିଅନ୍ତି କି ତୁମେ ଜଣେ ବ୍ରହ୍ମଚାରୀ ହେଇକି ରହିବ ନା ଗୃହସ୍ଥ ହେଇକି ରହିବ। ସେ ଯଦି ଚିନ୍ତା କରେ ଯେ ମୁଁ ମୋର ମନ ଆଉ ଇନ୍ଦ୍ରିୟକୁ ମୁଁ ଟିକିଏ ସଂଯମ କରିପାରୁନି, ତାହେଲେ ଗୁରୁ ତାକୁ କ'ଣ କୁହନ୍ତି, ତୁମେ ଗୃହସ୍ଥ ଆଶ୍ରମରେ ପ୍ରବେଶ କର, ନିଜ ପତ୍ନୀଙ୍କ ସହିତ ଭଗବାନଙ୍କର ଭକ୍ତି କର, ତାହେଲେ ସେ ଠିକ୍ ରାସ୍ତାରେ ଯାଆନ୍ତି। ଆଉ ଯିଏ ମନସ୍ଥ କରିକି ନାହିଁ, ମୋତେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବାର ନାହିଁ, ମୋତେ ନୈଷ୍ଠିକ ବ୍ରହ୍ମଚାରୀ ହେବାର ଅଛି, ତେଣୁ ଜଣେ ଟ୍ରେନିଂ ନେଲା ପରେ ଏଇ ଯେଉଁ ଦୁଇଟା ଆଶ୍ରମରେ ସେ ପ୍ରବେଶ କରିପାରିବ, ଜଣେ ନୈଷ୍ଠିକ ବ୍ରହ୍ମଚାରୀ ହୋଇପାରିବ ବା ଜଣେ ଉପକୁର୍ବାଣ ବ୍ରହ୍ମଚାରୀ ହୋଇପାରିବ। ଟ୍ରେନିଂ ନେଲା ପରେ ଯେଉଁ ଗୃହସ୍ଥ ଆଶ୍ରମରେ ପ୍ରବେଶ କରାଯାଏ, ତାକୁ ମଧ୍ୟ କୁହାଯାଏ ଉପକୁର୍ବାଣ ବ୍ରହ୍ମଚାରୀ, ସେଇ ଗୃହସ୍ଥ ଆଶ୍ରମକୁ କୁହାଯାଏ ଉପକୁର୍ବାଣ ବ୍ରହ୍ମଚାରୀ। ଅର୍ଥାତ୍ କାହାକୁ ଉପକୁର୍ବାଣ ବ୍ରହ୍ମଚାରୀ କୁହାଯିବ, ଯିଏ ମାନେ
ଭଗବାନଙ୍କର ନିୟମ ଅନୁସାରେ ଏଇ ଗୃହସ୍ଥ ଜୀବନକୁ ପାଳନ କରିବ। ଇନ୍ଦ୍ରିୟ ତୃପ୍ତି ପାଇଁ ନାହିଁ, ଲାଇସେନ୍ସ ଫ୍ରି ଭଳିଆ ଯେଉଁମାନେ ଯଦି ଜୀବନ ବିତେଇବେ ସେମାନେ ଉପକୁର୍ବାଣ ବ୍ରହ୍ମଚାରୀ ନିଅନ୍ତି। ସେମାନେ ହେଉଛନ୍ତି ଜଣେ ଜଣେ କାମୁକ ବ୍ୟକ୍ତି, କେବଳ ସ୍ତ୍ରୀକୁ ଉପଭୋଗ କରିବା ପାଇଁ ସେମାନେ ଗୃହସ୍ଥ ଆଶ୍ରମ ପ୍ରବେଶ କରିଥାନ୍ତି। ଆଉ ବର୍ତ୍ତମାନ ସମୟ କେବଳ ସେଇ ଉପରେ ପର୍ଯ୍ୟବେସିତ ହୋଇଯାଇଛି, ତେଣୁ ତାଦ୍ୱାରା ଯେଉଁ ସନ୍ତାନ ଜନ୍ମ ହେବେ କେଉଁଭଳିଆ ଜନ୍ମ ହେବେ, ସବୁ ଡାଇନୋସର ପିଲା ଜନ୍ମ ହେବେ। ଆଜି ଦିନର ଡାଇନୋସର ଦେଖିବାକୁ ମିଳୁନି, ଆଉ ସବୁ ନଷ୍ଟ ହୋଇଗଲେଣି, ଡାଇନୋସର କୁଆଡ଼େ ଲୁପ୍ତ ହୋଇଗଲେଣି। ଆଜି ଦିନେ ସବୁ ଡାଇନୋସର ଦେଖିବେ, ନୂଆ ନୂଆ ପିଲା ସବୁ ଯେଉଁ ଜନ୍ମ ହେଉଛନ୍ତି ସବୁ ଡାଇନୋସର ପିଲା। କାହିଁକି ନା ଏମାନେ ସବୁ ଇନ୍ଦ୍ରିୟ ତୃପ୍ତି କାମନାର ଜନ୍ମ ହୋଇଛନ୍ତି। ଆଉ ଶିବଜୀ କ'ଣ କରନ୍ତି, ଶିବଜୀ ସବୁ ପ୍ରେରଣ କରନ୍ତି। ଶିବଜୀ ହେଉଛନ୍ତି ଭୂତନାଥ। ଶିବଜୀଙ୍କୁ କ'ଣ କୁହାଯାଏ ଜାଣିଛନ୍ତି? ଆରେ ସମସ୍ତେ ଶିବ ଭକ୍ତ କି ନାହିଁ, ହଁ ଜୋରେ କୁହନ୍ତୁ, ଭୂତନାଥ କି ନାହିଁ ଶିବଜୀ? ଅର୍ଥାତ୍ ଭୂତମାନଙ୍କର ନାଥ, ଯାହାଙ୍କୁ କେହି ପଚାରନ୍ତିନି, ଯେଉଁ ଭୂତ ପ୍ରେତମାନଙ୍କୁ କେହି ପଚାରନ୍ତିନି, ତାଙ୍କର ନାଥ କିଏ? ଶିବଜୀ, ମହାଦେବ, ଭୂତନାଥ କୁହାଯାଏ ତାଙ୍କୁ। ସିଏ ଦେଖନ୍ତି କେଉଁ ଗୃହସ୍ଥଟି ଟିକେ ବଦମାସିଆ, ହଁ କିଏ ଇନ୍ଦ୍ରିୟ ତୃପ୍ତିରେ ପୁରା ଲାଗିକି ଅଛି, ସେ କ'ଣ କରିବେ? ଭୂତ ପ୍ରେତମାନଙ୍କୁ ତ ଆଶୀର୍ବାଦ କରିବାର ଅଛି, ତାଙ୍କୁ ସବୁ ସିରିଏଲ୍ କରିଦେଇଥିବେ, ଯେମିତି ଅଟୋ ଲାଇନ୍ ଅଛି ନା ଥାଏ ନା, କାହାର କେତେବେଳେ ସିରିଏଲ୍ ଆସିବ, ସବୁ ଭୂତ ପ୍ରେତମାନେ ସବୁ ସିରିଏଲ୍ ଅଛି, ଦେଖିବେ କିଏ କେଉଁଠି ବଦମାସି କାମ କରୁଥିବ ଗୃହସ୍ଥ, ସେଇ ଭୂତକୁ ସେଇଠି ପଠାଇଦେବେ, କହିବେ କି ଯା ସେ ତୁ ତାର ଗର୍ଭରେ ବାସ କରିବୁ। ସେ ତ ଜନ୍ମ ହେବ, ସେ କ'ଣ କରିବ? ସେ ୟୁକ୍ରେନ୍ ଉପରେ ବୋମା ଫୋପାଡ଼ିବ, ସେଇଭଳିଆ ପିଲା ସବୁ ଜନ୍ମ ହେବେ। ତେଣୁ ସେଇଭଳିଆ ଯଦି ଜୀବନଯାପନ ଆମେ କରିବା, ସବୁ ଭୂତ ପ୍ରେତ ଏଭଳିଆ ସବୁ ପିଲା ସବୁ ଜନ୍ମ ହେବେ। ତ ଆପଣ ଭାବିବେ କି ମୋ ଜୀବନରେ ଏମିତିଆ ପିଲା ଆସିଲେ ତୁମ ସଂସାର ପୁରା ନଷ୍ଟ ହୋଇଗଲା, ଆଉ ସେ ପିଲା ବଡ଼ ହେଲେ କ'ଣ କରିବ, ପିତାମାତାଙ୍କୁ କ'ଣ କରିବ, ନେଇକିରି ବୃଦ୍ଧାଶ୍ରମ ଛାଡ଼ିବ, ଢେଙ୍କାନାଳ ସେ ଖୋଜିବ କେଉଁଠି ବୃଦ୍ଧାଶ୍ରମ, ଆଗୁଆ ସେ ବୁକିଂ କରେ, ଆଜ୍ଞା ମୋ ପାଇଁ ଗୋଟେ ସିଟ୍ ରଖିଦେଇଥିବେ, ଯେମିତି ବସ୍ରେ ସିଟ୍ ରଖନ୍ତିନି, ଯେ ଆଜ୍ଞା କଣ୍ଡକ୍ଟର କହିବେ ମୁଁ ଅଧିକା ₹100 ଦେବି, ମୋ ପାଇଁ ଗୋଟେ ବସ୍ ସିଟ୍ ରଖିଦେଇଥିବେ। ତ ସେମିତି ବୃଦ୍ଧାଶ୍ରମରେ ସିଟ୍ ରଖିଦେଇଥିବେ ସେମାନେ। ଆପଣ ଭାବନ୍ତୁ ଯଦି ବୃଦ୍ଧାଶ୍ରମ ଗୁଡ଼ାକ ଆଜି ଦିନ ଚାଲୁଛି ନା ବୃଦ୍ଧାଶ୍ରମ, ତାହେଲେ ତାଙ୍କ ପୁତ୍ରମାନେ କେତେ ଯେ ସଜାଗ, ତାଙ୍କ ସନ୍ତାନମାନେ କେତେ ଯେ ତାଙ୍କ ପ୍ରତି ଭଲ ପାଇବା ଅଛି, ସେମାନଙ୍କୁ ନେଇକି ବୃଦ୍ଧାଶ୍ରମ ରଖିଛନ୍ତି। ତେଣୁ ଯଦି ଏଇଭଳି ଘଟଣା ନ ଘଟୁଥାନ୍ତା, କାହିଁକି ବୃଦ୍ଧାଶ୍ରମ ଖୋଲିଥାନ୍ତା? ତେଣୁ ସେଇଥିପାଇଁ ଏ ଗୃହସ୍ଥ ଆଶ୍ରମ ବହୁତ ଗୁରୁତ୍ୱପୂର୍ଣ୍ଣ ଆଶ୍ରମ। ଆଉ ଗୃହସ୍ଥ ଆଶ୍ରମ ଯେତେବେଳେ ଗୋଟେ ସନ୍ତାନ ଗର୍ଭଧାରଣ କରେ ନା, ଯାହା କୁହାଯାଏ ଗର୍ଭଧାନ ସଂସାର, ସେହି ସମୟରେ ପିତାମାତାମାନେ କ'ଣ କରନ୍ତି, ମାତା ମାନେ ତାଙ୍କ ପତ୍ନୀ କ'ଣ କରନ୍ତି ନା, ମୋତେ ଖଟା ଖାଇବାକୁ ଇଚ୍ଛା ହେଉଛି, ସବୁ ଖଟା ଖାଆନ୍ତି ଆଚାର, ଆଉ ସବୁ ଫିଲ୍ମ ଦେଖନ୍ତି, ଶାଶୁ ବୋହୂକୁ କେମିତି ବାଡ଼ଉଛି, ବୋହୂ ଶାଶୁକୁ କେମିତି ବାଡ଼ଉଛି, ସ୍ୱାମୀ ସ୍ତ୍ରୀକୁ କେମିତି ବାଡ଼ଉଛି, ଇଏ ସବୁ ଦେଖନ୍ତି। ତ ଇନପୁଟ୍ଟା ତ ହେଲା ଏଇପଟେ, ଆଉଟପୁଟ୍ଟା କେଉଁପଟେ ବାହାରିବ, ସେ ପିଲାର ରିଫ୍ଲେକ୍ସନ୍ ବାହାରିବ। ପିଲା ଯେତେବେଳେ ଜନ୍ମ ହେବ ସେ ଇନପୁଟ୍ ଗୁଡ଼ାକ ନେଲା ମାଆଙ୍କ ଠାରୁ, ସେ ପିଲା ଯେତେବେଳେ ଜନ୍ମ ହେବ ସିଏ ଟିଭି ଭାଙ୍ଗିବ, ସେ କ'ଣ ଟିଭିରୁ ମୁଁ ଏରା ଦେଖିକି ଶିଖିଛି, ସେଇଭଳିଆ ସବୁ କାମ କରିବ। କାହିଁକି ଆଜି ଦିନରେ କାହିଁକି ଡ୍ରଗ୍ସ ଆଡ଼ିକ୍ଟେଡ଼ ଲୋକମାନେ, ଆମ ଢେଙ୍କାନାଳ ଟାଉନ୍ରେ ବି ଦେଖନ୍ତୁ ଲୋକମାନେ ଡ୍ରଗ୍ସ ଆଡ଼ିକ୍ଟେଡ଼ ନାହିଁ, ବହୁତ ନିଶାସକ୍ତ, ଆମିଷ, ଜୁଆ ଖେଳ, ଅବୈଧ, କାହିଁକି ସେମାନେ, କାହିଁକି ନା ଏଇଭଳି ସଂସ୍କାର ରହିଛି ପିତାମାତାମାନଙ୍କର, ଗର୍ଭଧାରଣ ସଂସ୍କାର ସମୟରେ ଆରମ୍ଭ ହୋଇଛି। କିନ୍ତୁ ଯେତେବେଳେ ଗର୍ଭଧାରଣ କରିଥାଏ ଜଣେ ମା, ସେ ସମୟରେ ସେମାନେ କ'ଣ କରନ୍ତି, ଭଗବାନଙ୍କର ଗ୍ରନ୍ଥ ପଢ଼ିବା ଦରକାର, ଭଗବାନଙ୍କର କଥା ଶୁଣିବା ଦରକାର, ସାଧୁସଙ୍ଗ କରିବା ଦରକାର, କୃଷ୍ଣ ପ୍ରସାଦ ପାଇବା ଦରକାର, କଙ୍କଡ଼ା ଝୋଳ ଖାଇବା କଥା ନୁହଁ, ନହେଲେ ପିଲା କଙ୍କଡ଼ା ହେଇକି ଜନ୍ମ ହେବ, ହଁ ଯେଉଁଭଳିଆ ଖାଦ୍ୟ ଖାଇବାଳେ ସେଇଭଳିଆ ଆମର ତା'ର ଚେତନା ଉପରେ ପ୍ରଭାବ ପଡ଼ିବ। ତେଣୁ ଗୃହସ୍ଥ ଆଶ୍ରମ ବହୁତ ମହତ୍ତ୍ୱପୂର୍ଣ୍ଣ ଆଶ୍ରମ। କାହିଁକି ନା 95% ହେଉଛନ୍ତି ଗୃହସ୍ଥ ଆମ ସମାଜରେ, 5% ମାତ୍ର ବୈରାଗୀ, ସନ୍ନ୍ୟାସୀ ବ୍ରହ୍ମଚାରୀମାନେ। ତେଣୁ ଆମ ସମାଜକୁ ଗଢ଼ିବାର ଅଛି ଠିକ୍ ଭାବରେ, ତ ତାହେଲେ ଗୃହସ୍ଥ ଆଶ୍ରମରେ ଥିବା ବ୍ୟକ୍ତିମାନଙ୍କୁ ଠିକ୍ ଭାବରେ ପାଳନ କରିବା ଦରକାର। ମୁଁ କହୁନି ଯେ ସମସ୍ତେ ଏଇ କାର୍ଯ୍ୟ କରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଏଭଳିଆ କାର୍ଯ୍ୟ କରୁଛନ୍ତି, ଅନେକ ଜଣ ବି ଅଛନ୍ତି ସେମାନେ ତାଙ୍କର ଉଚିତ ନିୟମ କାନୁନ ପାଳନ କରି ମଧ୍ୟ ଜୀବନଯାପନ କରୁଛନ୍ତି, କିନ୍ତୁ ଅଧିକ ମାତ୍ରାରେ ଲୋକମାନେ ଏଇଭଳି ଇନ୍ଦ୍ରିୟ ତୃପ୍ତିରେ ମାତିକି ଅଛନ୍ତି। ଆଉ ଏଇଟା କଳିଯୁଗରେ ଏଇଗୁଡ଼ା ସବୁ ଘଟଣା ଘଟିବ, କିନ୍ତୁ ତାର ଅର୍ଥ ନୁହଁ କି ଆମେ ବି ମଧ୍ୟ ସେଥିରେ ଇନଭଲ୍ଭ ହୋଇକରି ଜୀବନ ବିତେଇବା। ହଁ ଆଉ କ'ଣ କହିଛି ନା, ଗୃହସ୍ଥ ଆଶ୍ରମରେ ଆମେ ଜୀବମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା, ଅନ୍ୟ ଜୀବମାନଙ୍କ ପ୍ରତି ଦୟା ରଖିବା, କିନ୍ତୁ ଆମର ସବୁବେଳେ ଈର୍ଷା ଭାବ ଆସେ, ପରସ୍ପର ପ୍ରତି ଈର୍ଷା ଭାବ ଆସେ, ଏଇଟା ଗୃହସ୍ଥର କର୍ତ୍ତବ୍ୟ ନୁହଁ। ସେ ଗୋଟେ ପଶୁପକ୍ଷୀ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ,
आम के ईर्षा भाव रखा ना जो व्यक्ति ईर्षा भाव रखी थाएं पर जन्म से सर्प शरीर पाए तेणु आपण मैंने सजग हो जातु जड़े जदि उन्नति करुच्चे भौतिक अभिवृद्धि होकर धन सम्पत्तिर अभिवृद्धि हो आध्यात्मिक अभिवृद्धि हो जो अभिवृद्धि जड़े करुच्चे आउ जड़े देखिकी खुशी होगा दरकार जदि तर ईर्षा भाव जाग्रत हुए जहाँ प्रति ईर्षा भाव हुए किसी क्षति हेना किंतु जहाँ जी निजे ईर्षान्वित हो कौन हम पर जन्म सर्प शरीर पाइब ढामणा साप हो जन्म हम सब गोड़े की बाड़े बुझिपारे तेणु आम केवल ईर्षान्वित हवाना तेणु यहाँ आज गृहस्थ आश्रम गोटे कर्तव्य अन्य मानक प्रति दया प्रदर्शन करवा आउ अर्थ अर्थ उपार्जन पर अत्यधिक प्रयास करवाना जी भगवान आमको दे सेतिकरे संतुष्ट रहिबा कारण आम अल्पर संतुष्ट हूँ ना आमको आहुरी दरकार हुए आवश्यकता आम अधिक कहते ईशा वास्यम इदम सर्वम यत् किंचित जगत्याम जगत तेन त्यक्तेन भुंजिता माग्री धकस्योसी ददनम एटा मुँह कहूनी एटा शास्त्र में कहा आमर जी आवश्यक भगवान आमको दे कि आम जो अत्यधिक प्रयास करती से प्रयासटा को कहुए चोरी धन कौन कह जाए चोरी धन मुझे आज्ञा भागवत कहे आम जो आम कोटा ठार अधिक प्राप्त करा चाहती अत्यधिक प्रयास करती कहुए चोरी धन आउ कौन ना आम भगवान कृपार पाई द्रव्य सबू जब मनुष्य शरीर पाइचे अर्थ उपार्जन पाइचे परिवार पाइचे सबकि पाइचे भगवान कृपार जदि भगवान सेवार न लगला कहुए चोरी धन आ जी चोरी धन रखि थाए से कौन पाए साधारण भाव में आम यदि बहुत चोरी कर पुलिस आमको पनिशमेंट दौरान कि नहीं जदि आम भगवान संपत्ति चोरी करिया ताले भगवान भी से भाया पुलिस रखिंट किए पुलिस किए जमदूत मैंने अच्छा जमदूत मान जेलर पुलिस मान अच्छा दीज किए किए कहे सब शिवरात्रि पालन कले ना से हो पुलिस ऑफिसर, आईआईसी एंड सब इन्स्पेक्टर देवादिदेव महादेव आउ पार्वती दुर्गा देवी ए दु जन अच्छे पुलिस जन इन्स्पेक्टर जन सब इन्स्पेक्टर जी जे भूल करेंगे नहीं कर पहुँचादेवे कौटी जेल रे जेल जेल रोचान जमराज तेनाली सजग रहा आपण मैंने भावे कि हाँ आम भौतिक जगतर सीसीटीवी बंची जा कृष्ण जो सीसीटीवी लगे आपड़ जुआड़े लुचिकी जातु अंधार घर भी से सीसीटीवी चलो दसटा सीसीटीवी गोटे ना दस दसटा सीसीटीवी किए किए दसटा सीसीटीवी दसटा दिग पाल या सब गोटे सीसीटीवी कैमेरा 24 आवर आलर्ट तर हार्ड डिस्क अनलिमिटेड डाटा रही पार आप जन्मठू नहीं मृत्यु पर्यटन कौटी कौन कौ समय केत करें सब डाटा कंज्यूम हो रही आज जो आपने जी जेल को सीटी आपन को सब बड़ बड़ एलसीडी स्क्रीन जिन घर आपर अच्छी सेमती खोलिकी सब देखेदेवि जे कौ समय केत करते तो आपण मैंने कहे अरे मुझे भाविल तो आम सीसीटीवी तो सियाड़े लगी तो रूम भितर भी लगी तेनाली भगवान सीसीटीवी लगी तेणु गृहस्थ आश्रम आम सजगर सहित जीवन जापन करवा इंद्रिय तृप्ति नुह कर्म करतु आपणकर भगवान तो कहते कर्मण्यवाधिकारस्ते माँ फलेशु कदाचन माँ कर्म फल हेतुर्भीते संगस्त कर्मणि जे कर्म करने भगवान कहते कि कर्म फल उपर आशा रखा ना गृहस्थ मान मान निजे कर्म करा पड़ो जी कर्म करूना तार अर्थ से कर्तव्य अवहेला कर भक्ति करुच्ची मत आई कर्मफर्म कर दरकार नहीं मुझे तो भक्त हो गली ना से प्रकृतर से प्रकृतर भक्ति करूना जी प्रकृतर भक्ति करूँ से निज कर्तव्य पालन करतव्य से निष्ठापर था तेणु निष्ठापर भक्त मान ही उचित भाव कर्म करहस्थ आश्रम चारिज शत्रु था चारिज शत्रु बचापी हेले जिते भी मुझे कहूँगी से सबुर सल्यूसन हो गोटे भक्ति तेणु ये चारिज शत्रु था गृहस्थ आश्रम तो यहाँ कहते चाणक्य पंडित किए जानते जानते कहते जिज्ञास बो हाँ से कही चारिज अच्छा शत्रु गृहस्थ आश्रम आपण मान अच्छा कि नहीं आप भावतु चारिज किए किए जानते
ଜାଣିନାହାନ୍ତି କି? କୁହନ୍ତୁ କୁହନ୍ତୁ, ଅଲିପାରାଣୀ ମାତାଜୀ କ'ଣ କ'ଣ କାମ କ୍ରୋଧ? ହଁ, ସେଇଟା ତ ମନୁଷ୍ୟର ଦୁର୍ଜୟ ଶତ୍ରୁ, ଠିକ୍ ଅଛି, ବସନ୍ତୁ। କିନ୍ତୁ ଚାରିଟା ଶତ୍ରୁ ଗୃହସ୍ଥ ଆଶ୍ରମରେ ଥାଏ, ଜାଣିନାହାନ୍ତି? ଏଇଟା ଜାଣିଥାନ୍ତୁ, କିନ୍ତୁ ଏ ଭୁଲ କେବେ କରିବେନି। ଋଣାଂ କୃତ୍ୱା ପିତା ଶତ୍ରୁ ମାତା ଚ ବିବିଚାରିଣୀ ରୂପବତୀ ଭାର୍ଯ୍ୟା ଶତ୍ରୁ ପୁତ୍ରସ୍ୟ ଅପଣ୍ଡିତଃ। ଏ ଚାରିଜଣ ଗୃହସ୍ଥ ଆଶ୍ରମରେ ଶତ୍ରୁ, ତେଣୁ ଶତ୍ରୁ ବଞ୍ଚିକି ରହିବେ, ତାର ସଲ୍ୟୁସନ୍ ବି ଅଛି। ଋଣମ କୃତ ପିତା ଶତ୍ରୁ, ଶ୍ରୀଲ ପ୍ରଭୁପାଦ ମହାରାଜଙ୍କର ଆଜି ମୁଁ ସେ ପ୍ରବଚନ ଶୁଣୁଥିଲି ଆଇଡିଆଲ ଫ୍ୟାମିଲି ଲାଇଫ ଉପରେ, ତ ପ୍ରଭୁପାଦ ଏ କଥା କହୁଛନ୍ତି। ଋଣମ କୃତ ପିତା ଶତ୍ରୁ, ଯେଉଁ ପିତା ଋଣ କରିଛନ୍ତି, ଲୋନ୍ ନେଇଛନ୍ତି, ସେ ତାଙ୍କ ପୁତ୍ରମାନଙ୍କ ପାଇଁ ସେ ଶତ୍ରୁ। କାହିଁକି? ସେ ତ ଋଣ କରିଛନ୍ତି, ତାଙ୍କ ପ୍ରାଣ କେତେବେଳେ ଯିବ ସେ ଜାଣିଛନ୍ତି? ଯଦି ଆଜି ଋଣ କରିଛନ୍ତି କାଲି ଚାଲିଗଲେ, ସେ ଋଣ କାହାକୁ ସୁଝାଇବାକୁ ପଡ଼ିବ? କାହାକୁ? ପୁତ୍ରକୁ। ପୁତ୍ର କ'ଣ କରିବ? ସକାଳେ ପାଇଲେ ସେ ପିତାଙ୍କର ଭଜନ ଗାନ ଆରମ୍ଭ କରିବ, କହି ଇଏ ମୋର ଏଭଳିଆ ପିତା ଏଭଳିଆ ଲୋନ୍ ରଖିଦେଇକି ଯାଇଛନ୍ତି, ସେ ଭଜନ ଗାଇବ ସକାଳୁ। ତେଣୁ ପୁତ୍ର ପାଇଁ ଯେଉଁ ପିତା ଲୋନ୍ କରିଥାଏ ସେ ହେଉଛନ୍ତି ଶତ୍ରୁ, ଋଣଙ୍କୃତ ପିତା ଶତ୍ରୁ। ତେଣୁ କେତେବେଳେ ଋଣ କରିବା ନା, ଏମିତିରେ ହିଁ ନିୟମ ହେଉଛି, ଆମେ ଋଣ କରିବାନି, ଋଣ କରିବା ମନା। ଋଣ କରିବା ଦ୍ୱାରା ଆମେ ସବୁବେଳେ ଦୁଃଖ ପାଉ। କିନ୍ତୁ ଜଣେ ଥିଲେ ନାସ୍ତିକ ମୁନି, ତାଙ୍କ ନାଁ ହେଉଛି ଚାରବାକ ମୁନି। ଚାରବାକ ମାନେ ଚୁଇଙ୍ଗମ୍ ଚୁବେଇ ଚୁବେଇ ଚାରବାକ। ହଁ, ସେ ଚାରବାକ ମୁନି କହୁଛନ୍ତି, ଯାବତ୍ ଜୀବେତ୍ ସୁଖମ୍ ଜୀବେତ୍, ଆପଣ ଯେତେ ଦିନ ବଞ୍ଚୁଛନ୍ତି ସୁଖରେ ବଞ୍ଚନ୍ତୁ। କେମିତି? ଯଦି ଘରେ କିଛି ନାହିଁ, ଋଣମ କୃତ ଗୁରୁତମ ଦେବେ, ଯଦି ଘରେ କିଛି ପଇସା ପତ୍ର ନାହିଁ, ଆପଣ ଅର୍ଥ ଉପାର୍ଜନ ନାହିଁ, ବ୍ୟାଙ୍କ ବାଲାନ୍ସ ଜିରୋ, ତାହେଲେ ପାଖ ଲୋକଠୁ ଋଣ କରିବେ। ଋଣ କରି କ'ଣ କରିବେ? ଡାଲମାରେ ଘିଅ ଛୁଙ୍କ ମାରିକି ଖାଇବେ। କିଏ କହୁଛନ୍ତି? ଚାରବାକ ମୁନି। ଏମାନେ ହେଉଛନ୍ତି ଜଣେ ଜଣେ ନାସ୍ତିକ। ତେଣୁ ଋଣ କରିବାନି, କିନ୍ତୁ ଆଟଲିଷ୍ଟ ଚାରବାକ ମୁନି ଗୋଟେ ଭଲ କଥା କହୁଛନ୍ତି, ଯେ ଘିଅ ଖାଅ, କହୁନାହାନ୍ତି କଙ୍କଡ଼ା ଜଳ ଖାଅ। କ'ଣ କହୁଛନ୍ତି? ଘିଅ ଖାଅ, ଶୁଦ୍ଧ ଶାକାହାର ପାଇଁ କହୁଛନ୍ତି, କିନ୍ତୁ ଋଣ କରିବା ମନା ଥାଏ। ହେଲା, ମାତା ଚ ବ୍ୟଭିଚାରିଣୀ, ଯଦି ସ୍ତ୍ରୀ ଦ୍ୱିତୀୟ ବିବାହ କରେ ବା ପୁରୁଷ ବି ଯଦି ଦ୍ୱିତୀୟ ବିବାହ କରେ, ଏଇଟା ହେଉଛି ଅସୁବିଧା, ଦ୍ୱିତୀୟ ବିବାହ କରିବା ମନା। ଗୋଟିଏ ବିବାହରେ ତ ଏଇଭଳିଆ ସିଚୁଏସନ୍ ଲାଷ୍ଟ ଦିନେ ସବୁ ଦେଖିବେ, କୋର୍ଟରେ ସବୁଠୁ ବେଶୀ ମାମଲା କେଉଁଥିରେ ଚାଲୁଛି? ଡାଇଭର୍ସ କେସ୍ ଚାଲୁଛି କି ନାହିଁ? ଡାଇଭର୍ସ ହେଇଗଲା ପରେ ଦୁଇ ଜଣ ଖୁସି, ଯାହା ଇଏ ସରିଲା ଗୋଟେ ଟେନସନ୍, ଆଉ ଗୋଟେ ନୂଆ ଟେନସନ୍ ଆଣିବାକୁ ପଡ଼ିବ। ତ ଗୋଟେ ଟେନସନ୍ରୁ ମୁକ୍ତ ହେଲେ ଜାଣିଲେ ପୁଣି ଥରେ ଆଉ ଥରେ ଟେନସନ୍। ତେଣୁ ଦ୍ୱିତୀୟ ବିବାହ ମନା, ଦ୍ୱିତୀୟ ବିବାହ କରିବେନି। ଆଉ ସାଧାରଣତଃ ମାଆ ମାନେ, ମାତା ଚ ବ୍ୟଭିଚାରିଣୀ, ଯଦି ମା ଦ୍ୱିତୀୟ ବିବାହ କଲେ, ନିଜର ସ୍ୱାମୀଙ୍କୁ ଛାଡ଼ି ଆଉ ଗୋଟେ ପୁରୁଷ ସାଥିରେ ବିବାହ କଲେ, ତାହେଲେ ସେଇ ମା ତା ପୁତ୍ର ପାଇଁ କ'ଣ ହେଇଯାଏ? ଶତ୍ରୁ ହେଇଯାଏ, ତା ସନ୍ତାନମାନଙ୍କ ପାଇଁ ଶତ୍ରୁ ହେଇଯାଏ। କାହିଁକି? ସେ କ'ଣ ପରିଚୟ ଦେବ ଆଗକୁ? ତା ପୁତ୍ର ଆଗକୁ କ'ଣ ପରିଚୟ ଦେବ ଯେ ତା ମା ଏତେ ବଡ଼ ମହାନ କାର୍ଯ୍ୟ କରିଛନ୍ତି, ତାଙ୍କ ପାଇଁ ଗୋଟେ ନୋବେଲ ପ୍ରାଇଜ୍ ଦିଆଯାଉ? କହିବେ ନାହିଁ। ମାତା ଚ ବ୍ୟଭିଚାରିଣୀ, ଆଉ ଗୋଟେ ରୂପବତୀ ଭାର୍ଯ୍ୟା ଶତ୍ରୁ, ଯାହାଙ୍କର ସ୍ତ୍ରୀ ସୁନ୍ଦର, ସେଇ ସ୍ୱାମୀଙ୍କର ସେଇ ସ୍ତ୍ରୀ ହେଉଛି ଶତ୍ରୁ। ତ ସମସ୍ତେ କହିବେ ତାହେଲେ ଆଉ ସୁନ୍ଦର କନ୍ୟାକୁ ଆଗେ ବିବାହ କରିବେନି? ନାଇଁ ନାଇଁ, ରୂପବତୀ ଭାର୍ଯ୍ୟା ଶତ୍ରୁ ଅର୍ଥ ଯେଉଁ ସ୍ତ୍ରୀ ଦେଖିବାକୁ ସୁନ୍ଦର କିନ୍ତୁ କୃଷ୍ଣ ଭାବନା ମୂର୍ତ୍ତରେ ମନ ନାହିଁ, ସେ ଇନ୍ଦ୍ରିୟ ତୃପ୍ତିରେ ମନ ଅଛି ଆଉ ଅହଂକାର ଦ୍ୱାରା ବିଭୂଷିତ ଯେ ମୁଁ ଏତେ ସୁନ୍ଦର, ସେଇ ସ୍ୱାମୀ ପାଇଁ ସେଇ ସ୍ତ୍ରୀ ହେଉଛି କିଏ? ଜେ ମା କାଲି, ପୁରା ଦୁର୍ଦ୍ଦାନ୍ତ ସିଏ। ତେଣୁ ସେଇଥିପାଇଁ ଯିଏ ବିବାହ କରୁଛନ୍ତି ନିଜର ପତ୍ନୀମାନଙ୍କୁ ଭକ୍ତ କରିବା ନିତାନ୍ତ ଆବଶ୍ୟକ, ବହୁତ ଆବଶ୍ୟକ। ଆଜି ଶ୍ରୀଲ ପ୍ରଭୁପାଦ ଗୋଟେ ପ୍ରବଚନ ମୁଁ ସେୟାର କଲି, ସବୁ ଶୁଣିଛନ୍ତି? ଗ୍ରୁପରେ ସେୟାର କରିଥିଲି, ଶୁଣିଛନ୍ତି ସମସ୍ତେ? ଶୁଣିନାହାନ୍ତି? ଯିଏ ହଜବ୍ୟାଣ୍ଡ ସୁଡ଼ ବି ଏ ଫାର୍ଷ୍ଟ କ୍ଲାସ୍ ଡିଭୋଟି, ଜଣେ ସ୍ୱାମୀ ଫାର୍ଷ୍ଟ କ୍ଲାସ୍ ଭକ୍ତ ହେବା ଦରକାର, ଆଉ ସ୍ତ୍ରୀ ତାଙ୍କର ଜଣେ ଶ୍ରେଷ୍ଠ ସେବିକା ହେବା ଦରକାର। କିନ୍ତୁ ଆଜି ଦିନ ସବୁ କହୁଛନ୍ତି ମୁଁ ସ୍ୱାମୀ ଉପରେ, ମୁଁ ଯାହା କହିବି ମୋ ସ୍ୱାମୀ ତାହା କହିବ। ନା, ମୁଁ ମାତାଜୀମାନଙ୍କୁ ନିନ୍ଦା କରୁନି, ଏଇଟା ଶାସ୍ତ୍ରର ନିୟମ, କାରଣ ସ୍ତ୍ରୀ ନିଜକୁ ସରେଣ୍ଡର କରିଛି କାହା ପାଖରେ? ସ୍ୱାମୀ ପାଖରେ। ଏ ବିବାହ ପ୍ରଥା କାହିଁକି ରଖାଯାଇଛି? ଗୃହସ୍ଥାଶ୍ରମ କାହିଁକି ରଖାଯାଇଛି? ନା, ଜଣେ ସ୍ତ୍ରୀ
ସବୁବେଳେ ପ୍ରୋଟେକ୍ଟେଡ୍ ରହିବ। ଯେତେବେଳେ ସେ କନ୍ୟା ଅବସ୍ଥାରେ ଥାଏ କାହାଙ୍କ ପ୍ରୋଟେକ୍ସନରେ ଥାଏ, ପିତାମାତାଙ୍କ ପ୍ରୋଟେକ୍ସନରେ। ଯେତେବେଳେ ବିବାହ କରେ, ବିବାହ ଆଶ୍ରମ ନିତ୍ୟାନ୍ତ ଆବଶ୍ୟକ, କାରଣ ଦିନେ ପିତାମାତା ତ ଶରୀର ତ୍ୟାଗ କରିବେ। ସେଇ ସ୍ତ୍ରୀଙ୍କ ପାଇଁ କିଏ ପ୍ରୋଟେକ୍ସନ ଦିଅନ୍ତି? ସ୍ୱାମୀ। ଯେତେବେଳେ ସ୍ୱାମୀ ଚାଲିଯାଆନ୍ତି, ପୁତ୍ର ତାଙ୍କର ସୁରକ୍ଷା ଦିଅନ୍ତି। ତେଣୁ ସ୍ତ୍ରୀ ବା ଓମେନ୍ସ ଆର୍ ଅଲୱେଜ୍ ବି ପ୍ରୋଟେକ୍ଟେଡ୍। ସ୍ତ୍ରୀ ଲୋକମାନଙ୍କୁ ସବୁବେଳେ ସୁରକ୍ଷାରେ ରଖିବା ଦରକାର, ଏଇଟା ପୁରୁଷମାନଙ୍କର ଆବଶ୍ୟକତା ରହିଛି। ତେଣୁ ପୁରୁଷ ଫାର୍ଷ୍ଟ କ୍ଲାସ୍ ଭକ୍ତ ହେବା ଦରକାର, ଆଉ ସ୍ତ୍ରୀ ତାଙ୍କର ଜଣେ ଶ୍ରେଷ୍ଠ ସେବିକା ହେବା ଦରକାର। ତାହେଲେ ଏଇ ସମାନ ମନୋଭାବରେ ଯେଉଁ ସ୍ୱାମୀ ସ୍ତ୍ରୀ ନିଜ ଗୃହସ୍ଥ ଜୀବନରେ ଭକ୍ତି କରନ୍ତି, ସେମାନେ ମହାନ, ସେମାନେ ତାଙ୍କ ଜୀବନକୁ ସାର୍ଥକ କରନ୍ତି, ଆଉ ସେମାନେ ଖୁସିରେ ରୁହନ୍ତି। ଗୁରୁଦେବ ତାଙ୍କର ଗୋଟେ ପ୍ରବଚନ କହୁଥିଲେ କି କଳିଯୁଗରେ ସବୁଠାରୁ ବଡ଼ ଡିଫିକଲ୍ଟ କି ସେମ୍ ମେଣ୍ଟାଲିଟି, ସେମ୍ ଭକ୍ତ ମନୋଭାବର ସ୍ୱାମୀ ସ୍ତ୍ରୀ ପାଇବା, କିନ୍ତୁ ଯେଉଁମାନେ ପାଇଛନ୍ତି ତା'ର ତ ପୂର୍ବଜନେ ବହୁତ ପୁଣ୍ୟ କରିଛନ୍ତି। ନହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖନ୍ତୁ, ଝଗଡ଼ା ଝଗଡ଼ା ହିଁ ତାଙ୍କର ଜୀବନଯାପନ ଚାଲିଥାଏ। କାହିଁକି ନା ଯେହେତୁ ଭକ୍ତିର ଅଭାବ ଅଛି, କେନ୍ଦ୍ର ହୋଇଯାଇଛି କ'ଣ, ଇନ୍ଦ୍ରିୟ ତୃପ୍ତି। ତେଣୁ ମାତା ଚ ବ୍ୟଭିଚାରିଣୀ ରୂପବତୀ ଭାର୍ଯ୍ୟା ଶତ୍ରୁ, ପୁତ୍ରଶ୍ଚ ଅପଣ୍ଡିତଃ। କହୁଥିଲି ଯଦି ଗର୍ଭଧାରଣ ସଂସ୍କାର ଠିକ୍ରେ ହେଇନି, ପୁତ୍ର କ'ଣ ହେଇକି ବାହାରିବ, ଡାଇନୋସର ହେଇକି ବାହାରିବ, ଆଉ ସେ ପଣ୍ଡିତ ହେବନି, ମୂର୍ଖ ହେଇକି ବାହାରିବ। ସକାଳ ସେ ଯେତେବେଳେ ବଡ଼ ହେବ, ସେ ଖୋଜିବ କିଏ କେଉଁଠୁ ଚୋରି କରିବି, କେଉଁଠୁ ଲୁଣ୍ଠନ କରିବି, କେଉଁଠୁ କ୍ରାଇମ୍ କରିବି, ସେ ଏଇରା ସବୁ ଚିନ୍ତା କରିବ। ତେଣୁ ସିଏ ହେଉଛି ଅପଣ୍ଡିତ ପୁତ୍ର। ଅପଣ୍ଡିତ ପୁତ୍ର ପିତାମାତାଙ୍କ ପାଇଁ ମିତ୍ର ନା ଶତ୍ରୁ? ସେ ଶତ୍ରୁ ହୋଇଯାଏ। ତେଣୁ ସେପାଇଁ ଗର୍ଭଧାରଣ ସଂସ୍କାର ବହୁତ ଆବଶ୍ୟକ। ତେଣୁ ଏଇ ଗୃହସ୍ଥ ଆଶ୍ରମ ଏଇ ଚାରିଟା ଜିନିଷ ହେଉଛି ଶତ୍ରୁ, ଚାରିଜଣ। କିଏ କିଏ ବୁଝିପାରିଲେ ତ? ପିତା, ମାତା, ଆଉ ଭାର୍ଯ୍ୟା, ଆଉ ସନ୍ତାନ। ଆପଣ ଯେଉଁମାନଙ୍କୁ ନେଇକି ଚଳୁଛନ୍ତି ସେଇମାନେ ହିଁ ଆପଣଙ୍କର ଶତ୍ରୁ ହୋଇପାରିବେ, ସେଇମାନେ ବି ଆପଣଙ୍କର ମିତ୍ର ହୋଇପାରିବେ, ଯଦି ସେମାନଙ୍କୁ ଭକ୍ତ କରିବେ। ଯଦି ଭକ୍ତ ହେଲେ ସେମାନେ ମିତ୍ର, ଅର୍ଥାତ୍ ଆପଣମାନଙ୍କୁ ଭକ୍ତିରେ ସହଯୋଗ କରିବେ। ପରସ୍ପରଙ୍କର ଯେଉଁଟା କିଛି ଅଧୁରା ରହିଯାଏ, କିଛି ଭୁଲ ତ୍ରୁଟି ରହିଯାଏ, ସେମାନେ ଉଭୟ ଉଭୟଙ୍କୁ ତା'ର ସମାଧାନ କରିଦିଅନ୍ତି, ଆଉ ତା ଦ୍ୱାରା ବିଶ୍ୱାସ ବଢ଼େ। ଯେତେବେଳେ ଭକ୍ତି ମନୋଭାବ ଆସିଯାଏ ପରିବାରରେ, ସେତେବେଳେ ପରସ୍ପରଙ୍କର ବିଶ୍ୱାସ ବଢ଼େ। ନହେଲେ ଯେତେବେଳେ ଭକ୍ତି ମନୋଭାବ ନଥାଏ, ଧର ସ୍ତ୍ରୀ ଇନ୍ଦ୍ରିୟ ତୃପ୍ତି ମନୋଭାବରେ ଅଛି, ସ୍ୱାମୀ ଭକ୍ତ ମନୋଭାବରେ ଅଛି, ତ କ'ଣ ହେବ ନା, ସ୍ତ୍ରୀ ସବୁବେଳେ ସ୍ୱାମୀକୁ କ'ଣ କରିବ, ଅବିଶ୍ୱାସ କରିବ, କି ଇଏ ବୋଧେ ଗଲା, ଆଉ କିଛି ଆମ ସଂସାରରେ ସୁଖ ନାହିଁ, ଏ ଇସ୍କନବାଲା ସବୁ ଆମ ସଂସାରରେ ନିଆଁ ଲଗାଇଦେଲେ, ଆମ ଇନ୍ଦ୍ରିୟ ତୃପ୍ତିରେ ସବୁ ନିଆଁ ଲଗାଇଦେଲେ, ଆଉ ଗଲା ମୋ ସ୍ୱାମୀଟାକୁ ନଷ୍ଟ କରିଦେଲେ। କିନ୍ତୁ ଏଥିରୁ ଜଣାପଡ଼ୁଛି କି ସେ ସ୍ତ୍ରୀ କ'ଣ ଇନ୍ଦ୍ରିୟ ତୃପ୍ତି ମନୋଭାବରେ ଅଛନ୍ତି। କିନ୍ତୁ ଅନେକ ବଡ଼ ବଡ଼ ଅଫିସରମାନେ ଅଛନ୍ତି, ଦେଖନ୍ତୁ ଆମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ମତରେ ସ୍ୱାମୀ ସ୍ତ୍ରୀ ଉଭୟ ସବୁ ଭକ୍ତ, କାହିଁକି ସେମାନଙ୍କ ଜୀବନରେ ତ ଦୁଃଖ କଷ୍ଟ ଆସୁନି, କାହିଁକି ନା ଯେହେତୁ ସେମାନେ ଭଗବାନଙ୍କ ଠାରେ ସମର୍ପିତ। ତେଣୁ ଗୃହସ୍ଥ ଜୀବନରେ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଉଭୟ ଉଭୟଙ୍କ ପ୍ରତି ସମର୍ପଣ ଭାବ, ଭକ୍ତି ଭାବ, ଉଭୟଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ବିଶ୍ୱସ୍ତ ହେବା, ବିଶ୍ୱାସ ଭାଜନ ହେବା। ଯଦି ସ୍ୱାମୀ ସ୍ତ୍ରୀକୁ ଡାଉଟ୍ କରିଲା, ସ୍ତ୍ରୀ ଯଦି ସ୍ୱାମୀକୁ ଡାଉଟ୍ କରିଲା, ତାହେଲେ ସେଠି ସୁଖ କେଉଁଠି? ତେଣୁ ଇନ୍ଦ୍ର ତୃପ୍ତିରେ ଯେଉଁଠି କାମନା ରୁହେ ସେଇଠି ହିଁ ବିଭ୍ରାଟ ହୁଏ। ତେଣୁ ଆଟଲିଷ୍ଟ ଆମେ ସମସ୍ତେ ପ୍ରୟାସ କରିବା ଗୃହସ୍ଥ ଜୀବନରେ ଭକ୍ତି କରିବା ପାଇଁ। ତ ଭକ୍ତି କେମିତି କରିବେ ନା, ଭକ୍ତି କରିବା ପାଇଁ ହେଲେ ଭଗବାନଙ୍କର ନାମ ଜପ ଆବଶ୍ୟକ ରହିଛି, ଆଉ ଗୀତା ଭାଗବତ ପାଠ କରିବେ, ସାଧୁସଙ୍ଗ କରିବେ, ଆଉ ଡେଲି କୃଷ୍ଣ ପ୍ରସାଦ ପାଇବେ, ଶୁଦ୍ଧ ଶାକାହାର ଭୋଜନ କରିବେ, ତାହେଲେ ଏଇଟା ହେଉଛି ଭକ୍ତିମୟ ଜୀବନ। ଯଦି ଏତିକି କରୁନାହାନ୍ତି, ଆପଣମାନେ ଖାଦ୍ୟ ଖାଉଛନ୍ତି କିନ୍ତୁ ଭଗବାନ ଭୋଗ ନ ଲଗାଇ ଖାଉଛନ୍ତି, ସେଇଟା ହେଉଛି ପାପ, କିନ୍ତୁ ଭୋଗ ଲଗାଇ ଖାଇବାଟା ହେଉଛି ଭକ୍ତି। କିଛି କିଛି ଡିଫିକଲ୍ଟ ଅଛି, କିନ୍ତୁ ଆମର ଇନ୍ଦ୍ରିୟ ତୃପ୍ତିର କାମନା ରହୁଛି। ଯଦି ଆଜ୍ଞା ମୁଁ ପୁରୀ ଯିବି, କଙ୍କଡ଼ା ଝୋଳଟା କେମିତି ଖାଇବି, ସେଇ ମନୋଭାବଟା ରହୁଛି, ସେଥିପାଇଁ ଆମେ ଭକ୍ତି କରିପାରୁନେ। କିନ୍ତୁ ଯଦି ଆମେ ଚିନ୍ତା କରିବା କି କୃଷ୍ଣ ମୋ ପାଇଁ ଗୁରୁତ୍ୱ, ମୋର ଜୀବନଟା ମୋ ପାଇଁ ଗୁରୁତ୍ୱ, ତାହେଲେ ଆମେ ଏସବୁ ପାପ କାର୍ଯ୍ୟ ଲିପ୍ତ ହେବା ନା। ତେଣୁ ସବୁର ମୂଳରେ ହେଉଛି ଭକ୍ତି। ଭକ୍ତି ଅଛି ଅନ୍ୟାଭିଳାଷିତା ସୁନମ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟନ କୃଷ୍ଣାନୁଶୀଳନ ସେବନମ ଭକ୍ତିରୁତ୍ତମା। ଯେ କୃଷ୍ଣଙ୍କ ଅନୁକୂଳରେ ସେବା କରିବା, ଆଉ ପ୍ରତିକୂଳକୁ ବର୍ଜନ କରିବା, ଏଇଟା ହିଁ ହେଉଛି ଭକ୍ତି। ତେଣୁ ଆମେ ଆଜି ଆପଣମାନଙ୍କୁ ଶିଖେଇବୁ ଯେ କିଭଳି ଭଗବାନଙ୍କ ନାମ ଜପ କରିବାକୁ ହୁଏ। ଯେଉଁମାନେ ଶିଖିଛନ୍ତି, ଜାଣିଛନ୍ତି, ତ ସେମାନେ ପ୍ରତ୍ୟେକ ଦିନ ନିୟମିତ ଭାବେ କରନ୍ତୁ, ଆଉ ଯେଉଁମାନେ ନିୟମିତ ଭାବେ କରୁନାହାନ୍ତି ସେମାନେ ନିୟମିତ ଭାବରେ କରନ୍ତୁ।
कहीं हरिनाम जपटा ही आम भक्ति बहुत आवश्यक कारण जप करले तीन टा जिनस हुए श्रवण कीर्तन स्मरण भक्तिर नौटा अंग थाए जान किए नौटा अंग हाथ कहूँ किए कहीपर भक्तिर नौटा अंग कौन कौन हाँ तुम्हें कह अर्चन हाँ हरी बोल समस्ते धरे हरी बोल दिखा हरी बोल तेणु नौ प्रकार भक्ति अच्छी श्रवण कीर्तन विष्णु स्मरण पाद सेवन अर्चन बंदन दास्य सख्य आत्मनिवेदन ये नौटा जाक हूँ भक्ति तेणु ये भक्तिर आरंभ हो श्रवण आपण मैंने जो शुणुंट यहाँ हूँ भक्ति आम जप कले तीन टा हुए का बड़े श्रवण कीर्तन स्मरण अर्थात नाम जप करुचे जोटा कहूचे पटी से कहूचे ना सेटा हूँ कीर्तन कहला पर आम कान में बाजुचे शुणुचे से श्रवण आम जो कहे हरे कृष्ण अर्थात आम चिंता करुचे बोले हरे कृष्णटा कहे ना तेणु जो चिंता करुचे जो मन पकाचे हरे कृष्णटा से स्मरण तेणु श्रवण कीर्तन विष्णु स्मरण पाद सेवनम अर्चन बंदनम दास्य सख्य आत्मनिवेदन ये नौ प्रकार भक्ति आम समस्ते आचरण करवा दरकार तेणु आम आपखेबू केमी भगवान नाम जप करा हुए हरे कृष्ण महामंत्र तेणु किए किए जप कर प्रथम हाथ टेकु किए किए जप कर अच्छा बहुत बहुत धन्यवाद धन्यवाद कौ कौ मैंने जप आज आप शिखेबू कहीं नाम जप कराए तो आपण मैंने आज ठार् जप आरंभ करें शिखिपर तो जिज्ञास बाबू आपण कहे कि भगवान नाम जप करा हुए आउ जप कले आमर कौन महत्व अच्छे से आपको कहे तो पूर्वर जदि कहाँ किसी प्रश्न अच्छे आज विषय वस्तु आप कहे आम आलोचना करापुर जप बुझा कहाँ किसी प्रश्न अच्छे आज प्रसंगर क्या किसी अच्छी किए पचार चाहते कि सन्देह जाणी चाहते आज्ञा कौ श्लोकटा चारिजन शत्रु अच्छा चारिजन शत्रु होती ऋणम कृत्या पिता शत्रु ऋण करते पिता शत्रु माता च व्यभिचारिणी माँ जदि खराब कर्म लिप्त हूँ अन्य पुरुष संग कर शत्रु माता च व्यभिचारिणी रूपवती भार्या शत्रु जे जहाँ स्त्री सुंदर से भक्त नुह सी हूँ शत्रु आउ पुत्र से अपंडित जहाँ पुत्र अपंडित मूर्ख से होती शत्रु मन रहा हाँ आ कहकर कौन प्रश्न आगे हाँ किए किए हाँ हाँ से शूद्र नुह पर आम शूद्र क्या कह मैंने से ब्राह्मण से जो कूल जन्म हो था कूल आम देखानी ताके कौन गुणकर्म अच्छी ताके जदि ब्राह्मणर गुण अच्छी ताके जदि ब्राह्मणच्युत कर्म कर दक्षता अच्छी तो ब्राह्मण कहमी शील प्रभुपाद महाराज जिते सब शिष्य मैंने आम भौतिक दृष्टिकोण तक ख्रीस्टियान मुसलिम बोली कहे कौजे ना तार अच्छ देखा गले से शूद्र ठारू आहन जेहेतु से गोमांस भक्षण करुले से निज जीवन में परिवर्तन होकर कृष्णा भवन मुत आपणी बर्तमान भक्त होती तेणु से फास्ट क्लास ब्राह्मण कहीं आपत देखिए आज दिन में समस्ते नुहत किसी कांशे आप देखिए ब्राह्मण कूल में जन्म होक मैंने आमिष भक्षण कर लोक मैंने तो से आम ब्राह्मण कहानी कितु जो मैंने गोमांस खाऊ से छाड़क बर्तमान पिज रसुण भी खाऊना तो एम को प्रकृत फास्ट क्लास ब्राह्मण कहना से जी पालन कर गुण अच्छी आ कर्म अच्छी तेणु से ब्राह्मण हाँ जहाँ पाखे से गुणकर्म अच्छी तेणु से ब्राह्मण का से भगवान सेवा करें पूजारी हो पारे आने जो जगन्नाथ सुंदर बेश कर आप देखिए आमर मायापुर वृंदावन इस्कन मंदिर राधा श्याम सुंदर राधा माधव विग्रह देखिए आमर तो ये विग्रह चेंज हो फोटो अच्छा ये चेंज होप्रिल तीन तारीख दिन आप नुआ विग्रह देखिए आमर नुआ सेटअप फोटो नुहत विग्रह टाइप सेटअप आप देखिए देखिए केते सुंदर तक सज्जित कराई तो से विदेशी लोक मैंने सजाई से जो मानक आम मिलेच्छ जवन बोली कहते से मैंने आज दिन में फास्ट क्लास ब्राह्मण होती आ से भगवान को सुंदर सज्जित कर
ତେଣୁ ଆପଣ ଆମର ଲୋକାଲ ଯେକୌଣସି ମନ୍ଦିରକୁ ଯାଆନ୍ତୁ କିମ୍ବା ଇସ୍କନ ମନ୍ଦିରକୁ ଯାଆନ୍ତୁ, ଆପଣ ଦେଖିବେ ଜଗନ୍ନାଥଙ୍କର କେତେ ସୁନ୍ଦର ସେବା ପୂଜା କେଉଁଠି ହେଉଛି ଆପଣ ନିଜେ ଅନୁଭବ କରିପାରିବେ। ଆପଣ ଭାବନ୍ତୁ ଏହି ସମୟରେ ଆମର ଢେଙ୍କାନାଳରେ କେତେ ମନ୍ଦିର ଅଛି, ବହୁତ ମନ୍ଦିର ଅଛି, କେଉଁଠି ଭଗବାନଙ୍କର ଗୁଣ କୀର୍ତ୍ତନ ହେଉଛି ମୋତେ କୁହନ୍ତୁ, କେଉଁଠି ବି ହେଉନି। କାହିଁକି ନା ସବୁଠି ଏଇ ଫାଷ୍ଟ କ୍ଲାସ୍ ବ୍ରାହ୍ମଣର ଶିକ୍ଷା ଦିଆହେଇନି। ଯିଏ ଫାଷ୍ଟ କ୍ଲାସ୍ ବ୍ରାହ୍ମଣ ସେ ସବୁବେଳେ ଭଗବାନଙ୍କର କଥା ଆଲୋଚନା କରନ୍ତି, ଭଗବାନଙ୍କ କଥା ଶୁଣନ୍ତି, ତେଣୁ ଏଇଟା ଯେଉଁଟା ମଧ୍ୟ ବ୍ରାହ୍ମଣର ଗୁଣ। ତେଣୁ ଯିଏ ଯେଉଁ କୂଳ ଜନ୍ମ ହେଇଥାଏ ଯଦି ବ୍ରାହ୍ମଣର ଗୁଣ ଅଛି ସେ ବ୍ରାହ୍ମଣର ସେବା କରିଦେବେ। ଧନ୍ୟବାଦ। ଆଉ କାହାଙ୍କର କିଛି ପ୍ରଶ୍ନ ଅଛି? ଆଉ ସମସ୍ତେ ବୁଝିପାରିଲେ? ଧନ୍ୟବାଦ। ହଁ ହଁ କୁହନ୍ତୁ। ସଡ଼ାଙ୍କ ସଡ଼ାଙ୍କ ଗୋଟେ ଭଜନ ଅଛି, ସେଇଟା ମୁଁ ଭୁଲି ଯାଇଛି, ଆପଣ କହିବି। ନାଇଁ ମୁଁ ଥରେ ଗୋଟେ ପଠେଇଥିଲି ଗାଁକୁ ସଡ଼ାଙ୍କ ସଡ଼ାଙ୍କ କତି, ତୁମକୁ ପଠେଇଥିଲି ନା, ସେ ସଡ଼ାଙ୍କ ସଡ଼ାଙ୍କ କତିରେ ମାତା ଯେଉଁ ପଠେଇଦେବ, ମୁଁ ଟିକେ ଭୁଲି ଯାଇଛି ସେଇଟା। ସେଇଟା ମୁଁ କଲେକ୍ଟ କରିଥିଲି ଆଉ ମୁଁ ନିଜେ ଷ୍ଟଡି କରିନି, ତାଙ୍କୁ ମୁଁ ପଠେଇଥିଲି ଯେ ପଢ଼ିବା ପାଇଁ, ମୁଁ ପଠେଇଦେବ ଆପଣଙ୍କୁ ହେଲା ସଡ଼ାଙ୍କ ସଡ଼ାଙ୍କ କତି। ଆଉ କାହାଙ୍କର କ'ଣ ପ୍ରଶ୍ନ ଅଛି? ବୁଝିପାରିଲେ ସମସ୍ତେ? ଠିକ୍ ଅଛି ଆଜ୍ଞା ଆଜ୍ଞା ଆଜ୍ଞା। ଯାହାଙ୍କର ଯେଉଁ କର୍ତ୍ତବ୍ୟ, ଯଦି ରାଜା ଅଛନ୍ତି, ଯଦି ତାଙ୍କର କର୍ତ୍ତବ୍ୟ ପ୍ରାଥମିକତା ରହିଛି, ତାହେଲେ ରାଜାଙ୍କୁ ରାଜାର କର୍ତ୍ତବ୍ୟ କରିବାକୁ ପଡ଼ିବ। ଦେଖନ୍ତୁ ଏଇ ଅନୁସାରେ ଭୁଲି ଯାଆନ୍ତି, ଆପଣ କେଉଁଟା ପର୍ଟିକୁଲାରଲି କହୁଛନ୍ତି, ରାଜକାର୍ଯ୍ୟ ପିତୃକାର୍ଯ୍ୟ କେଉଁଟା ପର୍ଟିକୁଲାରଲି କହୁଛନ୍ତି? ଆଜ୍ଞା କ'ଣ ହେଇଗଲା? ନାଇଁ ନାଇଁ ଅପରାଧ କାହିଁକି, କିଛି ଅସୁବିଧା ନାହିଁ। ଭଗବାନଙ୍କର ପୂଜା ପାଇଁ ସବୁଠାରୁ ଶ୍ରେଷ୍ଠ ହେଉଛି କେବଳ ପୁଷ୍ପ ପ୍ରଦାନ କରନ୍ତୁ, ପୂଜା ହେଇଗଲା ଭଗବାନ, ଆଉ କିଛି ଦରକାର ନାହିଁ। ନାଇଁ ମାନେ ଆପଣଙ୍କୁ ଆମର ଭକ୍ତମାନେ କିଏ କହୁଛନ୍ତି, ବାହାର ଲୋକ? ଆଚ୍ଛା କାହିଁକି ନା ଯଦି ଭକ୍ତମାନେ କିଏ କହୁଛନ୍ତି ଆପଣଙ୍କୁ, ତାର ଅର୍ଥ ସେ ଫିଲୋସଫି କ୍ଲିଅର୍ ନୁହନ୍ତି। ଆଉ ଯଦି ବାହାର ଲୋକ କହୁଛନ୍ତି, ଆପଣ ତାଙ୍କୁ ଆନ୍ସର୍ ଦେବେ କି ମୁଁ ଶୁଦ୍ଧ ଜୀବନଯାପନ କରୁଛି, ମୁଁ କଙ୍କଡ଼ା ଝୋଳ ଖାଉନି, କିନ୍ତୁ ତୁମେ କଙ୍କଡ଼ା ଝୋଳ ଖାଉଛ, ମୋଠୁ ଆସି ଟ୍ରେନିଂ ନିଅ। ନାଇଁ ଭୁଲ ମାନେ ଦେଖନ୍ତୁ, ପୂଜା ପାଠରେ ଆମର ଏତେ ଗୁରୁତ୍ୱ ନୁହଁ, ଆମର ଗୁରୁତ୍ୱ ହେଉଛି ହରିନାମରେ, ନାମ ଜପରେ ଆଉ ଭଗବାନଙ୍କ ସେବା ହେଉଛି ଆମର ଗୁରୁତ୍ୱ। କାରଣ କଳିଯୁଗରେ ପୂଜା ଅର୍ଚ୍ଚନା ମନା ଅଛି, କେବଳ ଭଗବାନ ସହିତ ଗୋଟେ ଭାବର ଆଦାନ ପ୍ରଦାନ ପାଇଁ ଆମେ ପୂଜା କରୁଛେ, କିନ୍ତୁ କଳିଯୁଗ ରେକମେଣ୍ଡେଡ୍ ହରିନାମ। ତେଣୁ ଆପଣ ଯଦି ପୁଷ୍ପ ବି ପ୍ରଦାନ କରୁଛନ୍ତି ଭଗବାନଙ୍କୁ, ତୁଳସୀ ଦେଉଛନ୍ତି, ଭଗବାନ ସେତିକିରେ ସନ୍ତୁଷ୍ଟି, ଭଗବାନଙ୍କୁ ଧୂପ ଦରକାର ନାହିଁ କି ଦୀପ ଦରକାର ନାହିଁ। ଦେଖନ୍ତୁ ପ୍ରକୃତରେ ଜପ କରାଯାଏ ବ୍ରହ୍ମ ମୁହୂର୍ତ୍ତରେ, ଜପ ଅର୍ଥାତ ତାକୁ କୁହାଯାଏ ମେଡ଼ିଟେସନ, ଯେଉଁ ସମୟରେ କି ପରିବେଶ ଶାନ୍ତ ଥାଏ, ଆଧ୍ୟାତ୍ମିକ ଅଭ୍ୟାସ ପାଇଁ ତାହା ସବୁଠୁ ମହତ୍ତ୍ୱପୂର୍ଣ୍ଣ ସମୟ। ସେହି ସମୟରେ କରିଲେ ଆମକୁ ଭକ୍ତିରେ ବହୁତ ଉତ୍ସାହ ପ୍ରେରଣା ମିଳେ ସେହି ସମୟରେ, କିନ୍ତୁ ଯଦି ଆମ କାର୍ଯ୍ୟବ୍ୟସ୍ତତାରେ ଆମକୁ ସମୟ ମିଳୁନି ସେହି ସମୟରେ, ଆମେ ଅନ୍ୟ ସମୟରେ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ହେଉଛି ସବୁଠୁ ଶ୍ରେଷ୍ଠ ସମୟ, ଆମେ ପ୍ରୟାସ କରିବା ବ୍ରହ୍ମ ମୁହୂର୍ତ୍ତରେ କରିବା ପାଇଁ, ନହେଲେ ଅନ୍ୟ ସମୟରେ କଲେ କିଛି ଅସୁବିଧା ନାହିଁ। ଆଉ କାହାଙ୍କର କିଛି ପ୍ରଶ୍ନ ଅଛି? ଅଛି କାହାଙ୍କର? କ'ଣ ସୁରେନ୍ଦ୍ରବାବୁ କହିବେ କୁହନ୍ତୁ। ଆଜ୍ଞା ହଁ ହଁ, ଆମେ ଧର ଅନେକ ଲୋକମାନଙ୍କର ଥାଏ କ'ଣ ନା, ଉଷୁନା ଯଦି ଅରୁଆ ଖାଇବେ ତାଙ୍କ ପେଟ ଗ୍ୟାସ୍ ହେବ, ଥାଏ କି ନାହିଁ? ସାଧାରଣତଃ ଲୋକମାନେ, ମୁଁ ଓଡ଼ିଶାରେ ବହୁତ ଲୋକଙ୍କଠୁ ଶୁଣିଛି, ତ ଉଷୁନା ଖାଆନ୍ତି ଲୋକମାନେ, ତେଣୁ ଉଷୁନା ଖାଇବାରେ କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନଙ୍କ ପାଇଁ ଆମେ ଅଳ୍ପ ଅରୁଆ ରନ୍ଧନ କରିବା, ଅଳ୍ପ ଅରୁଆ ରନ୍ଧନ କରିବା, ସେଇଟା ଭଗବାନ ଭୋଗ ଲଗାଇବା, ସେଇଟା ସେଥିରେ ମିଶାଇକିରି ଖାଇପାରିବା, କିଛି ଅସୁବିଧା ନାହିଁ ଖାଇପାରିବା। କିନ୍ତୁ ଯେତେବେଳେ ମୁଁ ଲୋକଙ୍କଠୁ ଶୁଣେ କି ଆଉ ଅରୁଆ ଖାଇଲେ ପେଟ ଗ୍ୟାସ୍ ହେବ, ଆପଣମାନେ ଏଇଠୁ ଆମ ମନ୍ଦିର ପାଇକି ଯାଉଛନ୍ତି, କେତେ ଜଣ ଗ୍ୟାସ୍ ହେଉଛି ହାତରେ କୁହନ୍ତୁ? ଆମର ଏଇଠୁ ଅରୁଆ ଖାଇଗଲେ ଗ୍ୟାସ୍ ହେଉଛି କାହିଁକର? ହେଉଛି କାହିଁକର? କାହାରି ହେଉନି ନା, କାହିଁକି ହେଉନି କହିଲେ? କାରଣ ତାଙ୍କୁ ଭଗବାନ ଖାଇଛନ୍ତି, ଭଗବାନ ସହିତ ଗ୍ୟାସ୍ ଫ୍ୟାସ୍ ସବୁ ସାଇଡ଼୍ କରିଦେଇଛନ୍ତି।
ଆପଣଙ୍କୁ ଅକ୍ସିଜେନ୍ ଭରିକି ଦେଇଛନ୍ତି। ତେଣୁ ଆପଣମାନେ ବି ଯଦି ଅରୁଆ ଘରେ ଭୋଗ ଲଗେଇକି ଖାଇବେ, ଭଗବାନ ସବୁ ଗ୍ୟାସ୍ ଫ୍ୟାସ୍ ସିଲିଣ୍ଡର୍ ପୁରେଇଦେବେ, ଆଗୁଆ ଆପଣଙ୍କୁ ଶୁଦ୍ଧ ଜିନିଷ ଦେବେ, ବୁଝିପାରିଲେ? ହଁ, ଧନ୍ୟବାଦ ସୁରେନ୍ଦ୍ର ବାବୁ। ଆଉ କାହିଁକର ପ୍ରଶ୍ନ? ଠିକ୍ ଅଛି, ଏବେ ଆମେ ହରିନାମ କାହିଁକି କରିବା, କିଭଳି କରିବା ଆପଣମାନଙ୍କୁ ଜିଜ୍ଞାସକୁ କହିବେ, ତ ସମସ୍ତେ ଭଗବାନଙ୍କ ନାମ ଜପ କରି ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତଂ କି ଜଗତ୍ଗୁରୁ ଶିଲ ପ୍ରଭୁପାଦ କି ଗୌର ପ୍ରେମାନନ୍ଦେ ହରି ହରି ଭଗବତ।